ଫ୍ରେଣ୍ଡସ୍, ତ ଆଜି ଆମେ ଡିସ୍କସନ୍ କରିବା ଆମର ଓଡ଼ିଆ ପେଡ଼ାଗୋଜିର ଯେଉଁ ଟପିକ୍ ରହୁଛି ଶିକ୍ଷାଦାନ, ପଠନ ଲିଖନ କୌଶଳ ଯେଉଁ ରହୁଛି, ଠିକ୍ ଅଛି। ତାହାରି ଉପରେ ଆମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚେନ୍ ନେଇଛୁ। ଆମର 61ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚେନ୍ ନେଇଛୁ, ତାହାକୁ ଆଜି ଆମେ ଡିସ୍କସନ୍ କରିବା, ହେଲା। ତ ଦେଖିବା ପ୍ରଥମ କୋଶ୍ଚେନ୍ ଆମର କ'ଣ କହିଛି। ତ ଫାର୍ଷ୍ଟ କୋଶ୍ଚେନ୍ କହିଛି କ'ଣ? ଉତ୍ତମ ପଠନ ପାଇଁ କ'ଣ ଆବଶ୍ୟକ? କ'ଣ ଆବଶ୍ୟକ ପଠନ ପାଇଁ? ଦେଖନ୍ତୁ, ପଢ଼ିବା ପଠନ ପାଇଁ ଉତ୍ତମ ହସ୍ତାକ୍ଷର ଲିଖନ, ଶୁଦ୍ଧ ଉଚ୍ଚାରଣ, ବାକ୍ୟ ଉପରେ ଯଥେଷ୍ଟ ଜ୍ଞାନ ନା ଅକ୍ଷର ଆକୃତି ଉପରେ ଜ୍ଞାନ, ହେଲା। ତ ଆମେ ଜାଣିଛନ୍ତି ପଠନ ପାଇଁ, ଆମର ପଢ଼ିବା ପାଇଁ କ'ଣ ଦରକାର ନା ଷ୍ଟ୍ରେସ୍, ପଜ୍, ଇଣ୍ଟୋନେସନ୍, ପ୍ରନାଉନ୍ସିଏସନ୍, ଏସବୁ ପଠନର ପାର୍ଟ ରହୁଛି, ନୁହେଁ କି? ତ ସେଇ ହିସାବରେ କ'ଣ ଉଚ୍ଚାରଣ, ଉଚ୍ଚାରଣଟା ଆମେ ଭଲ ପଠନ କରିପାରିବା ନା ଶୁଦ୍ଧ ଉଚ୍ଚାରଣ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ, କେଉଁ କାରଣରୁ ପିଲାଟି ଠିକ୍ ଭାବରେ ପଠନ କରିପାରେ ନାହିଁ? କେଉଁ କାରଣରୁ ପିଲାଟି ଠିକ୍ ଭାବରେ ପଢ଼ିପାରେ ନାହିଁ? ପଢ଼ିପାରେନି କାହିଁକି ନା ପିଲାଟିର ଦୃଷ୍ଟିଶକ୍ତି କମ୍ ଥିବାରୁ, ମାନେ ତାକୁ ଠିକ୍ସେ ଦେଖାଯାଉନଥିବାରୁ, ନା ପିଲା ଲେଖି ଶିଖି ନଥିବାରୁ, ପିଲା ପେନସିଲ୍ ଧରିପାରୁନଥିବାରୁ, ନା ବାପା ମା' ତାକୁ ସାହାଯ୍ୟ କରିପାରୁନଥିବାରୁ। ତ ପିଲା ଠିକ୍ ଭାବରେ ପଢ଼ିପାରେ ନାହିଁ କାହିଁକି ନା ତାକୁ ଯଦି ଠିକ୍ସେ ଦେଖାଯାଉନଥିବ, ମାନେ ଶବ୍ଦ ଗୁଡ଼ାକ, ସେ ଠିକ୍ସେ ପଢ଼ିବ କିପରି? ତ ପିଲାର ଦୃଷ୍ଟିଶକ୍ତି କମ୍ ଥିବାରୁ, ଅପସନ୍ ନମ୍ବର ଏ। 3 ନମ୍ବର, ତ, ଥ, ଦ, ଧ ଦନ୍ତେ ନ ଉଚ୍ଚାରଣ ପାଇଁ ପାଟିର କେଉଁ ଅଙ୍ଗଟି ନିହାତି ଆବଶ୍ୟକ? ଦେଖନ୍ତୁ, ତ, ଥ, ଦ, ଧ, ନ ଯେଉଁ ରହୁଛି ପାଞ୍ଚଟି, ଆପଣଙ୍କର କେଉଁଟା ରହିଲେ? ପ୍ରଥମେ ହେଉଛି ଆପଣଙ୍କର କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଏଇ ଯେଉଁ ଦନ୍ତ୍ୟ ପାର୍ଟଟା, ନୁହେଁ କି? ଦନ୍ତ୍ୟ ପାର୍ଟର ଦେଖିବେ ଆପଣଙ୍କର ଆସୁଥିବ ତ, ଥ, ଦ, ଧ, ନ। କାହିଁକି ଦେଖନ୍ତୁ, ତ, ଥ, ଦ, ଧ, ନ ଆପଣ ଉଚ୍ଚାରଣ କଲାବେଳକୁ ନା ଦାନ୍ତ ଉପରେ, ଦେଖୁ ଜିଭଟା ଦାନ୍ତ ଉପରେ ହିଁ ଲାଗୁଥିବ, ନୁହେଁ କି? ସେଇଥିପାଇଁ ଦନ୍ତ୍ୟ କୁହାହେଇଛି। ତ ଏଇଟା କେଉଁ ଦାନ୍ତ ଉପରେ ଲାଗେ? ଆମ ଫ୍ରଣ୍ଟ ସାଇଡ଼୍, ଯେଉଁ ଆଗ ସାଇଡ଼୍ର ଦାନ୍ତ, ତାରି ଦାନ୍ତ ଉପରେ ଲାଗୁ। ତାକୁ କେଉଁ ଦାନ୍ତ କୁହନ୍ତି? ଛାମୁ ଦାନ୍ତ କୁହନ୍ତି। କହିଛି କଳ ଦାନ୍ତ ନା ଛାମୁ ଦାନ୍ତ? ତ ଏଇଟା ତ, ଥ, ଦ, ଧ, ନ କେଉଁ ଦାନ୍ତ ଉପରେ ଆସୁଛି? ଛାମୁ ଦାନ୍ତ। ଆଗ ପଟେ ଦାନ୍ତ ଗୁଡ଼ାକ ନା ତାରି ଦେହରେ ଲାଗୁ, ଦେଖି ଜିଭ ଲାଗୁଥିବ କହିଲା ବେଳେ। ନେକ୍ସଟ, ପଠନ ପାଇଁ କେଉଁ କାମଟି ଶ୍ରେଣୀରେ କରିବା ଉଚିତ? ପଠନ ପାଇଁ କେଉଁ କାମ କରିବା ନା ପିଲାର ପଠନଗତ ଅସୁବିଧାକୁ ବାରମ୍ବାର ତା ଆଗରେ କହିବା ନା, ଟୋଟାଲି ଭୁଲ। ପଠନ ନ କରିପାରିଲେ ତାକୁ ଦଣ୍ଡ ଦେବା, ଦଣ୍ଡ ପ୍ରଶ୍ନ ଉଠୁନି ଦଣ୍ଡ ଦେବାର, ଭୁଲ। ସବୁବେଳେ ପଢ଼ ପଢ଼ କହିବା ନା ଆନନ୍ଦଦାୟକ ପରିସ୍ଥିତି ସୃଷ୍ଟି କରିବା ଯେଉଁଥିପାଇଁ ପିଲା ବେଟର୍ ପଢ଼ିପାରିବ? ୟେସ୍, ଏଇଟା କରିବା, ନୁହେଁ କି? ଯେଉଁ ସିଚୁଏସନ୍ରେ ଏନ୍ଜୟ ଲାଗୁଥିବ, ଆମେ ଶୀଘ୍ର ଶିଖନ୍ତି, ନୁହେଁ କି? ତ ଅପସନ୍ ନମ୍ବର ଡି। 5 ନମ୍ବର କହିଲା, ପଠନ କେତେ ପ୍ରକାରରୁ, କ'ଣ କ'ଣ? ପଠନ ଦୁଇ ପ୍ରକାରର, ତାତ୍ତ୍ୱିକ ପଠନ ଆଉ ଗୋଟେ ରହୁଛି କ'ଣ? ବ୍ୟାପକ ପଠନ, ନୁହେଁ କି? ନେକ୍ସଟ, 6 ନମ୍ବର କ'ଣ କହିଛି? ଗଭୀର ପଠନ କେଉଁଥିପାଇଁ ଆବଶ୍ୟକ? ଗଭୀର ପଠନ ମାନେ ତାତ୍ତ୍ୱିକ ପଠନ ଯେଉଁଟା ଆମର ଆବଶ୍ୟକ ହୋଇଥାଏ, ନୁହେଁ? କେଉଁଥିପାଇଁ ଆବଶ୍ୟକ ହୋଇଥାଏ? ଲେଖିବାରେ ମନୋନିବେଶ କରିବା ପାଇଁ ନା ଜ୍ଞାନର ଅଭିବୃଦ୍ଧି କରିବା ପାଇଁ, ପିଲାର ସାମଗ୍ରିକ ବୃଦ୍ଧି କରିବା ପାଇଁ, ନା ସୁନ୍ଦର ପତ୍ର ଲେଖନ ଶିଖିବା ପାଇଁ, ଲେଖିବା ପାଇଁ? ଦେଖନ୍ତୁ, ଗଭୀର ପଠନ, ବ୍ୟାପକ ପଠନ ମଧ୍ୟରେ ଅଲରେଡ଼ି କ୍ଲାସ୍ କରିଦିଆହେଇଛି, ଆପଣ ଯାହା ଦେଖିପାରିବେ, ହେଲା। ତ ଏଟା ଆମର ଜ୍ଞାନର ଅଭିବୃଦ୍ଧିକୁ ବଢ଼ାଇବା ପାଇଁ ଗଭୀର ଭାବରେ ଆମେ ପଢ଼ନ୍ତି, ପୁରା ଡିପ୍ଲି ପଢ଼ନ୍ତି କଥାଟାକୁ, ଯାହା ବି ପାରାଗ୍ରାଫ ଦେଇଥିବ। ତ ନିଜ ଜ୍ଞାନର ଅଭିବୃଦ୍ଧି କରିବା ପାଇଁ, ନୁହେଁ କି? ଏଇଟା ତାତ୍ତ୍ୱିକ ପଠନ ବା ଗଭୀର ପଠନ, ଯେଉଁଟା ପଢ଼ିକି ଆମେ ପରୀକ୍ଷାରେ ବି ଲେଖନ୍ତି, ଯେଉଁ ପ୍ରଶ୍ନ କରନ୍ତି, ସେ ତାତ୍ତ୍ୱିକ ପଠନ ବି ପ୍ରଶ୍ନ ଉତ୍ତର ବା ତାତ୍ତ୍ୱିକ ପଠନ କରିକି ଆମେ ପରୀକ୍ଷାରେ ଯେଉଁ ପ୍ରଶ୍ନ ଉତ୍ତର ବି ଆନ୍ସର୍ ଦିଅନ୍ତି, ନୁହେଁ କି? ବ୍ୟାପକ ପଠନ ଉଦାହରଣ କ'ଣ? ବ୍ୟାପକ ପଠନ କେଉଁଟା? ଯେଉଁଟା ପାଇଁ ଆମେ ଏନ୍ଜୟ ପାଇଁ ପଢ଼ନ୍ତି। ଗପ ବହି ପଢ଼ିବା, କମିକ୍ସ ବହି ପଢ଼ିବା, ଏସବୁ କ'ଣ ଆମେ ଏନ୍ଜୟମେଣ୍ଟ ପାଇଁ ପଢ଼ନ୍ତି। ଖବରକାଗଜ ପଢ଼ିବା ହେଲା, ବହି ବାହାରର ଯେଉଁଟା ରହୁଛି, ହେଲା, ସେଇଟା ଯେଉଁ ଆମେ ପଢ଼ନ୍ତି। କେବଳ ପାଠ୍ୟପୁସ୍ତକ ପଢ଼ିବା, ଇଏ ହେଲା ତାତ୍ତ୍ୱିକ ପଠନ। ପାଠ୍ୟପୁସ୍ତକରେ ସୀମିତ ରହିବା, ପାଠ୍ୟପୁସ୍ତକ ଛଡ଼ା ବହି ନା ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର ପଢ଼େ, ଏଇଟା ଅପସନ୍ ନମ୍ବର ସି। ବ୍ୟାପକ ପଠନ କେଉଁଟା? ଅପସନ୍ ନମ୍ବର ସି, ଗଳ୍ପ ପଢ଼ିବା, ଉପନ୍ୟାସ, ସମ୍ବାଦପତ୍ର ପଢ଼ିବା, ହେଲା। ନେକ୍ସଟ, ଉଚ୍ଚ ପଠନ କାହା କୁହାଯାଏ? ଉଚ୍ଚ ପଠନ କାହା କୁହାଯାଏ? ଆମେ ଯଦି କହିବା ନା ସଠିକ୍ ଉଚ୍ଚାରଣ କରି ବଡ଼ ପାଟିରେ ପଢ଼ିବା, ସେଟାକୁ ହିଁ ଉଚ୍ଚ ପଠନ କହନ୍ତି, ନୁହେଁ କି? ଯେଉଁଟା ଆମର ସରବ ପଠନ ମଧ୍ୟ କହନ୍ତି, କରନ୍ତି ଟିଚର ମାନେ ବି ସରବ ପଠନ କରାନ୍ତି। ଗୋଟେ ସରବ ପଠନ, ନିରବ ପଠନ, ନୁହେଁ କି? ସରବ ପଠନ କ'ଣ? ମାନେ ଉଚ୍ଚାରଣ ଠିକ୍ ହେଉଥିବ, ମାନେ ପ୍ରନାଉନ୍ସିଏସନ୍ ଯେମିତି ପିଲାଙ୍କର ଠିକ୍ ରହୁଥିବ, ତା ଜାଣିବା ପାଇଁ ଏଇଟା କରାଯାଇଥାଏ। ମନେ ମନେ ପଢ଼ିବା ନା କିଛି ନ ବୁଝି ହେଉଥିବ ନା ବଡ଼ ପାଟିରେ ଅନ୍ୟମାନଙ୍କୁ କହିବା ନା ବାକ୍ୟ ଗୁଡ଼ିକୁ, ଶବ୍ଦ ଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା? ୟେସ୍, ଅପସନ୍ ନମ୍ବର ଡି। ନୀରବ ପଠନ କାହିଁକି ହୋଇଥାଏ? ନୀରବ ପଠନ ମାନେ ଯେଉଁଟା ଆମେ ମନେ ମନେ ପଢ଼ନ୍ତି। କାହିଁକି ନା ଏଇଟା କେବଳ ଅଣ୍ଡରଷ୍ଟାଣ୍ଡିଂ ପାଇଁ, ବୁଝିବା ପାଇଁ। ଆପଣ ନିଜେ ଲକ୍ଷ୍ୟ କରିବେ, ଆପଣ ଯେତେବେଳେ କୌଣସି ପାଠକୁ ମନେ ମନେ ପଢ଼ୁଥିବେ, ଆପଣ ତାକୁ ଡିପଲି ବୁଝିପାରୁଥିବେ, ନୁହେଁ କି? ତ ଏଇଟା ନୀରବ ପଠନ ମାନେ ଅଣ୍ଡରଷ୍ଟାଣ୍ଡିଂ ପାଇଁ, କମ୍ପ୍ରିହେନ୍ସନ୍ ପାଇଁ ଆମେ କରନ୍ତି। ଏହା ଅନ୍ୟମାନଙ୍କ କାର୍ଯ୍ୟକୁ ବାଧା ଦିଏ, କମ୍ ସମୟରେ ଅର୍ଥବୋଧ ହୋଇଥାଏ, ଶୁଦ୍ଧ ଉଚ୍ଚାରଣ କରିବାରେ ସାହାଯ୍ୟ କରେ, ହାତର ମାଂସପେଶୀକୁ ନିୟନ୍ତ୍ରଣ କରେ। ତ କହିଲେ ନୀରବ ପଠନ ଆମେ କାହିଁ କୁହନ୍ତି? ଅର୍ଥବୋଧ, କମ୍ ସମୟରେ ଆମେ ଅର୍ଥଟାକୁ ବୁଝିପାରନ୍ତି, ବୋଧ କରିପାରନ୍ତି। Option number B. Next, କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପନ୍ଥା ନୁହେଁ? କେଉଁଟା ଆନନ୍ଦଦାୟକ ନୁହେଁ? କେଉଁଟା? ଗଳ୍ପ ମାଧ୍ୟମରେ ପଠନ ଆନନ୍ଦଦାୟକ ରହୁଛି, ଶବ୍ଦ ମାଧ୍ୟମରେ ପଠନ ଆନନ୍ଦଦାୟକ ରହୁଛି, ଅକ୍ଷର ପଠନଟା ଆନନ୍ଦଦାୟକ କଦାପି ନୁହେଁ, ଆଉ ଛବି ମାଧ୍ୟମରେ ପଠନ ଆନନ୍ଦ। ଛବି ମାଧ୍ୟମରେ ପଢ଼ିବାଟା ଆନନ୍ଦ ଲାଗେ, ଗଳ୍ପ ମାଧ୍ୟମରେ ପଢ଼ିବା ବି ଆନନ୍ଦ ଲାଗେ, ଶବ୍ଦ ମାଧ୍ୟମରେ ପଢ଼ିବା ବି ଆନନ୍ଦ ଲାଗେ, କିନ୍ତୁ ଅକ୍ଷର ମାଧ୍ୟମରେ ପଢ଼ିବା ଟୋଟାଲି କେବେ ଆନନ୍ଦ ହିଁ ଲାଗିବି ନାହିଁ, କେବେ ଲାଗି ହିଁ ପାରିବନି। ଖାଲି ଅକ୍ଷର ଚିହ୍ନିକି ପଢ଼ିବୁ କେଉଁଠି ହେବ? ବୁଝିହେଉଛି? ତ ସେଇଟା ହେଉଛି ଅଲଗା ହେବ, ଅପସନ୍ ନମ୍ବର ସି, ଏଇଟା ଅଲଗା। ଏଟାକୁ ମଧ୍ୟ ଟିଚର ଷ୍ଟାଣ୍ଡାର୍ଡ଼ ମେଥଡ଼ ମଧ୍ୟ କୁହନ୍ତି, ଅକ୍ଷର ପଠନ ପଦ୍ଧତିଟାକୁ। କହିଲା ବର୍ଣ୍ଣାନୁକ୍ରମିକ ପଦ୍ଧତି। ବର୍ଣ୍ଣାନୁକ୍ରମିକ ମାନେ ବର୍ଣ୍ଣ ପରେ ବର୍ଣ୍ଣ ପଢ଼ି ପଢ଼ି ଚାଲିବ। ହେଲା, ବାକ୍ୟରୁ ଅକ୍ଷରକୁ ଚିହ୍ନଟ କରିବା, ଶବ୍ଦରୁ ଅକ୍ଷର ଚିହ୍ନଟ କରିବା, ନା ଛବିରୁ ଶବ୍ଦ ଅକ୍ଷର ଚିହ୍ନଟ କରିବା, ନା ବର୍ଣ୍ଣରୁ ବର୍ଣ୍ଣ ପଢ଼ିବା? ଏଇ ବର୍ଣ୍ଣରୁ ବର୍ଣ୍ଣ ପଢ଼ିବା ହେଉଛି ବର୍ଣ୍ଣାନୁକ୍ରମିକ ପଦ୍ଧତି। ନେକ୍ସଟ, ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା? ଉଚ୍ଚାରଣ ବେଳେ ଅକ୍ଷରର ଆରମ୍ଭ ଶେଷ, ଅକ୍ଷର ଆକାର, ସ୍ପଷ୍ଟ ଉଚ୍ଚାରଣ ନା ସ୍ପଷ୍ଟ ଲେଖନ? ପୁରା ଇଜି କ୍ୱେଶ୍ଚନ୍। ସଠିକ୍ ଆମେ ଉଚ୍ଚାରଣ କରିବା, କାହା ଉପରେ ଗୁରୁତ୍ୱ ଦେବା? ସ୍ପଷ୍ଟ ଉଚ୍ଚାରଣ ଉପରେ, ଅପସନ୍ ନମ୍ବର ସି, ନୁହେଁ କି? ନୀରବ ପଠନରେ, ନୀରବ ପଠନରେ ପାଠକ କ'ଣ କରିଥାଏ? ନୀରବ ପଠନ, ସାଇଲେଣ୍ଟ ରିଡ଼ିଂରେ କ'ଣ କରିଥାଏ? ଦେଖି ଦେଖି ପଢ଼େ, ଉଚ୍ଚାରଣ ନ କରି ମନେ ମନେ ପଢ଼େ, ନା ଆଗ ବଡ଼ ପାଟିରେ ପଢ଼ି ମନେ ପକାଇ ଦିଏ, ନା ଥରେ ବଡ଼ ପାଟିରେ ପଢ଼େ ପରେ ତାର ଅର୍ଥକୁ ବୁଝେ? ତ ନୀରବ ପଠନ କ'ଣ? ଉଚ୍ଚାରଣ କରିବ ନାହିଁ, ମନେ ମନେ ପଢ଼ିବ। ଅପସନ୍ କ'ଣ? ଅପସନ୍ ବି ଏହାର କରେକ୍ଟ ଆନ୍ସର୍ ହେବ, ନୁହେଁ କି? ନେକ୍ସଟ, ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? କେଉଁଥିପାଇଁ ଆବଶ୍ୟକ? ଅଣ୍ଡରଷ୍ଟାଣ୍ଡ ବୁଝିବା ପାଇଁ, ଭାବବୋଧ ପାଇଁ, ରସବୋଧ ପାଇଁ, ସୌନ୍ଦର୍ଯ୍ୟବୋଧ ପାଇଁ, ନା ଅର୍ଥବୋଧ ପାଇଁ? ଏଇ ଅର୍ଥବୋଧ ପାଇଁ। କ'ଣ ତାର କହିଛି ଅର୍ଥଟାକୁ ତା ବୁଝିବା ପାଇଁ କରନ୍ତି ନା ନୀରବ ପଠନ। ନୀରବ ପଠନର ଆବଶ୍ୟକତା ବେଶୀ କେଉଁଠି? କେଉଁଠି ବେଶୀ ଆମେ ନୀରବ ପଠନ କରନ୍ତି? ନା ଲାଇବ୍ରେରୀରେ। ମନେ ରଖିଥିବେ, ଲାଇବ୍ରେରୀରେ କେହି ଉଚ୍ଚ ପାଠରେ ପଢ଼ନ୍ତି ନା, ସବୁ ସାଇଲେଣ୍ଟ ରିଡ଼ିଂ କରନ୍ତି। ତ ଲାଇବ୍ରେରୀରେ ବେଶୀ ଆକ୍ଚୁଆଲି ହୁଏ। ପାଠାଗାର, ଖେଳ ପଡ଼ିଆ, ପ୍ରଥମ ଦ୍ୱିତୀୟ ଶ୍ରେଣୀରେ, ପ୍ରେକ୍ଷାଳୟରେ। କେଉଁଠି ହୁଏ? ପାଠାଗାରରେ, ଲାଇବ୍ରେରୀରେ। କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇପାରେ? କେଉଁ କାରଣଟି ବନାନ ଅଶୁଦ୍ଧି, ବନାନରେ ଅଶୁଦ୍ଧି ହେଇଥାଏ? ଭୁଲ ମୁଦ୍ରଣ, ଭୁଲ ଲିଖନ, ଚକ୍ଷୁ ଭାଗର ଦୋଷ, ନା ବାଘ ଯନ୍ତ୍ର ଦୋଷ? କେଉଁଟା ହେଇଥାଏ ପରା? ବାଘ ଯନ୍ତ୍ରର ଦୋଷ। ତାପରେ ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର କରିବା ପାଇଁ, ତଳ ଶ୍ରେଣୀରେ ଯେଉଁ ବନାନରେ ଅଶୁଦ୍ଧି ରହୁଛି ଦୂର କରିବା ପାଇଁ ଶିକ୍ଷକ କ'ଣ କରିବେ ନାହିଁ? କ'ଣ କରିବେ ନାହିଁ? କ'ଣ କରିବେ ନାହିଁ ସେଇଟା ଏଠି କହିଛି। କ'ଣ କରିବେନି? ପିଲାଙ୍କୁ ସ୍ନେହ କରିବେ, ପିଲାଙ୍କ ବନାନ ଅଶୁଦ୍ଧି ପାଇଁ ଶାସ୍ତି ଦେବେ, ପିଲାଙ୍କ ତାଙ୍କ ଭୁଲଟା ସୁଧାରିବା ପାଇଁ ବାଟ ଦେଖେଇବେ, ପିଲାଙ୍କୁ ନିଜେ ତାଙ୍କ ଭୁଲଟି ବାହାର କରିବା ପାଇଁ କହିବେ। ହେଲା, ତ ଏଠି ଟିଚର ଆମର କ'ଣ ନା ଶିକ୍ଷକ କ'ଣ କରିବେ ନାହିଁ? ନା ଶାସ୍ତି ଦେବେ ନାହିଁ, ଏଇଟା କରିବେ ନାହିଁ, ଅପସନ୍ ବି। ବୁଝିହେଉଛି? ନେକ୍ସଟ, ତାପରେ ବାରମ୍ବାର ଭୁଲ କରୁଥିବା ଶବ୍ଦ ଗୁଡ଼ିକର ନିରାକରଣ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ବାରମ୍ବାର ଭୁଲ କରୁଥିବା ଶବ୍ଦ ଗୁଡ଼ିକର ନିରାକରଣ ପାଇଁ ଶିକ୍ଷକ କ'ଣ କରିବେ? ନା ଶବ୍ଦ ଗୁଡ଼ିକୁ ବାରମ୍ବାର ଦେଖିବା ପାଇଁ ସୁଯୋଗ ଦେବେ, ଆନନ୍ଦଦାୟକ ପରିସ୍ଥିତିରେ ଶବ୍ଦ ଗୁଡ଼ିକୁ ପଠନ ପାଇଁ ସୁଯୋଗ, ଏଇଟା ରହୁଛି, ବାରମ୍ବାର ଶୁଣିବା ପାଇଁ ସୁଯୋଗ, ଚିତ୍ର ଅଙ୍କନ ପାଇଁ ସୁଯୋଗ। ନା ଆନନ୍ଦଦାୟକ ପରିସ୍ଥିତି ଶିକ୍ଷକ ସୃଷ୍ଟି କରିବେ, ପିଲା ଯେଉଁ ବାରମ୍ବାର ଭୁଲ କରୁଛି ସେଇଟାକୁ ସୁଧାରିବା ପାଇଁ, ନୁହେଁ କି? ନେକ୍ସଟ, କେଉଁ କାରଣଟି, କେଉଁ କାରଣଟି ବନାନ ଅଶୁଦ୍ଧି, ଅଶୁଦ୍ଧିର କାରଣ ହୋଇନପାରେ? ସେ କ'ଣ ସେଇ କ୍ୱେଶ୍ଚନ୍ ରିପିଟ୍, ସେଇ କ୍ୱେଶ୍ଚନ୍ ହିଁ ରିପିଟ୍ କରିଦେଲା, ନୁହେଁ କି? ଏଠି ବି ସେଇ କ୍ୱେଶ୍ଚନ୍ କହିଥିଲା ଆମର ବନାନ ଅଶୁଦ୍ଧିର କେଉଁଟା କାରଣ ନୁହେଁ ଆକ୍ଚୁଆଲି କହିଥିଲା ଏଇଠି, ନୁହେଁ କି? ଓହୋ, ଏଟା କହିଲା ବନାନ ଅଶୁଦ୍ଧିର କାରଣ ହୋଇପାରେ ନାହିଁ, ହେବ ହୋଇପାରେ ନାହିଁ। ଏଗୁଡ଼ା ତ ଏଇଟା କ୍ୱେଶ୍ଚନ୍ ଟିକେ ଭୁଲ। ଭୁଲ ମୁଦ୍ରଣ ହେବ, ଭୁଲ ଲେଖନ ହେବ, ଚକ୍ଷୁ ଭାଗର ଦୋଷ ହେବ, ବନାନ ଯେଉଁ ଅସୁବିଧା ରହୁଛି ଏଇଟା ଅଲଗା ହେବ। ଏଠି ମଧ୍ୟ ସେ ସେମ୍। 19 ନମ୍ବର, 19 ନମ୍ବର ପ୍ରଶ୍ନ କ'ଣ ଏଠି ଆମର କହିଦେଇଛି ନା, କେଉଁ କାରଣ ମଧ୍ୟରୁ କେଉଁଠି ବନାନ ଅଶୁଦ୍ଧିର କାରଣ ହୋଇନପାରେ? ବନାନ ଅସୁବିଧାର କ'ଣ ନା, ଗୃହ ପରିବେଶର ପ୍ରଭାବ, ବାପା ମାଆଙ୍କ ମାତ୍ରାଧିକ ସ୍ନେହ, ବେତାରର ପ୍ରଭାବ, ବାଗଯନ୍ତ୍ର ଅସୁବିଧା। ଅଲଗା ଅପସନ୍ ସି ହେବ। ତାପରେ ନେକ୍ସଟ, ତାପରେ କ୍ୱେଶ୍ଚନ୍ କ'ଣ ଆଇଲା ନା, ଲିଖନ କାହାକୁ କୁହାଯାଏ? ଲିଖନ କାହାକୁ କୁହାଯାଏ? ଅନ୍ୟର ଲେଖାକୁ ଦେଖି ଲେଖିବା, ବହି ପଢ଼ି ଲେଖିବା, ଅନ୍ୟମାନେ ବୁଝିପାରିଲା ଭଳି ନିଜ ଭାଷାରେ ଲେଖିବା, ନା ଯଥେଷ୍ଟ ସମୟ ନେଇ ଗୋଲ ଗୋଲ କରି ଲେଖିବା। ତ ଲିଖନ କାହାକୁ କୁହାଯାଏ ନା, ନିଜ ଭାଷାରେ ଲେଖିବା ଯେପରି ଅନ୍ୟମାନେ ବୁଝିପାରିବେ, ନୁହେଁ କି? ଅପସନ୍ ନମ୍ବର ସି ହେବ। ସେଇଟା ତ ଆକ୍ଚୁଆଲି ଲିଖନ, ନୁହେଁ କି? କେଉଁ କଥାଟି ଲେଖାରେ ରହିବା ଉଚିତ ନୁହେଁ? ଲେଖାରେ କେଉଁଟା ବା ଲିଖନରେ କେଉଁଟା ରହିବା କଥା ନୁହେଁ ନା, ନୂଆ ବିଚାରଧାରା ଇସ୍ ଦେଇକି ଲେଖିବା, ନୂଆ କଳ୍ପନା ଲେଖିବା, ତଥ୍ୟର ଅବତାରଣା ଲେଖିବା। କିନ୍ତୁ ଲେଖାରେ ଜଟିଳଟା ରଖିବା ଠିକ୍ ନୁହେଁ। କମ୍ପ୍ଲେକ୍ସ ଲେଖାଟା ଯଦି ଆମେ କମ୍ପ୍ଲେକ୍ସ କରିବା ଠିକ୍ ନୁହେଁ, ଯେତେ ସିମ୍ପଲ୍ କରିବା ନା, ନୁହେଁ କି? ସେଇଟା ଅଲଗା, ଅପସନ୍ ସି। ଲିଖନ ଶିଖାଇବା ପୂର୍ବରୁ ପିଲାମାନେ କାହା ସହ ପରିଚିତ ହେବେ? ଲିଖନ ଶିଖିବା ପୂର୍ବରୁ ପିଲାମାନେ କାହା ସହ ପରିଚିତ ହେବେ? ଲିଖନର ଆରମ୍ଭ ଶେଷ ସହ, ଲିପିର ପ୍ରକାରଭେଦ, ଶବ୍ଦ ଲିଖନ, ନା ବାକ୍ୟ ଲିଖନ। ହେଲା ତ, ଲିଖନ ଶିଖାଇବା ପୂର୍ବରୁ ପିଲାମାନେ ପ୍ରାକ୍ ଲିଖନ କାର୍ଯ୍ୟ ଆମର କରନ୍ତି, ନୁହେଁ କି? ତ ସେଥିରେ ଲିଖନର ଯେଉଁ ଲେଖା ଯେଉଁ ରହୁଛି, ତାର ବିଭିନ୍ନ ପ୍ରକାର ଲେଖା ରୁହେ। ପ୍ରାକ୍ ଲିଖନ କାର୍ଯ୍ୟ ଯେଉଁଟା ଆମର ଶିଖାଯାଇଥାଏ, ହେଲା, ଏମିତି ଡଟ୍ ଗୁଡ଼ାକ ସବୁ ଯୋଡ଼ିବା, ଇଏ ଗୋଟେ ପ୍ରକାର ରହିଥାଏ, ନୁହେଁ କି? ପିଲାମାନଙ୍କୁ ସବୁ କ'ଣ ବାଲିରେ ବିଭିନ୍ନ ଚିତ୍ର ଅଙ୍କନ, ବିଭିନ୍ନ ଚିତ୍ର ଏମିତି ଅଙ୍କନ କରାଯିବ। ଲିଖନ ଶିଖିବା ପରେ ଏସବୁ କାର୍ଯ୍ୟ କରାଯାଇଥାଏ ଆକ୍ଚୁଆଲି। ମାନେ ହାତର ମୁଭମେଣ୍ଟଟା ଯେମିତି, ହାତର ମୁଭମେଣ୍ଟ ଯେମିତି ଠିକ୍ ରହୁ, ଫାଷ୍ଟ ସେଇଟା ଶିଖାଯାଇଥାଏ। ହେଲା, ଅପସନ୍ ନମ୍ବର ବି, ଲିପିର ପ୍ରକାରଭେଦ, ବିଭିନ୍ନ ପ୍ରକାର ଟାଇପ୍ର ଏଇଟା କରାଯାଇଥାଏ। ଲିଖନ ପାଇଁ କାହାର ଆବଶ୍ୟକତା ନହେଲେ ଚଳିବ? ଲିଖନ ପାଇଁ ଦରକାର ଆମର ହାତ ଦରକାର, ଆଖି ଦରକାର, କଲମ ମୁନ ଦରକାର, କାନ ବି ଦରକାର, କାରଣ ଶୁଣିକି ଲେଖିବା ପାଇଁ ନା। କିନ୍ତୁ ପ୍ରଥମେ କ'ଣ ଦେଖିକି ପିଲା ଲେଖିବ ନା? ହାତ ଦରକାର, ଆଖି ଦରକାର, ମୁନ ଦରକାର, ନୁହେଁ କି? ଏସବୁର ବାଲାନ୍ସ ରହିବା ଦରକାର। ତ ନାହିଁ କେଉଁଟା? କାନ। ଲିଖନ ପାଇଁ କେଉଁ ଅଙ୍ଗର ଆବଶ୍ୟକତା ନାହିଁ? ହାତର ଆଙ୍ଗୁଳି ଦରକାର, ସୂକ୍ଷ୍ମ ମାଂସପେଶୀ ଦରକାର, କାରଣ ଲିଖନଟା ହେଉଛି ଆମର କ'ଣ ଫାଇନ୍ ମୋଟର ସ୍କିଲ୍ ମଧ୍ୟରେ ଆସିଯାଉଛି ନା। ହାତ ଦରକାର, ନାକ ଦରକାର ନାହିଁ। ଲିଖନ ପାଇଁ କ'ଣ ଆବଶ୍ୟକ ନା, ସୂକ୍ଷ୍ମ ମାଂସପେଶୀର ପ୍ରସାରଣ, ସୂକ୍ଷ୍ମ ମାଂସପେଶୀର ନିୟନ୍ତ୍ରଣ, ସୂକ୍ଷ୍ମ ମାଂସପେଶୀର ନିୟନ୍ତ୍ରଣ, ଏମାନଙ୍କ ମଧ୍ୟରୁ କେଉଁଠି ନୁହେଁ? ହେଲା, ବର୍ତ୍ତମାନ କ'ଣ ହେଇଛି ନା, କୋଶ୍ଚେନ୍ଟାକୁ ଓ ଏଟା ଏଟା ସ୍ଥୂଳ ମାଂସପେଶୀର ନିୟନ୍ତ୍ରଣ, ସୂକ୍ଷ୍ମ ମାଂସପେଶୀର ନିୟନ୍ତ୍ରଣ। ହେଲା, ଦେଖନ୍ତୁ, ଆମର ବର୍ତ୍ତମାନ କହିଛି ଲିଖନ ପାଇଁ କ'ଣ ଆବଶ୍ୟକ। ଲିଖନ ପାଇଁ ଆବଶ୍ୟକ ଆମର କ'ଣ ହେଉଛି ନା, ସୂକ୍ଷ୍ମ ମାଂସପେଶୀର ନିୟନ୍ତ୍ରଣ ଆବଶ୍ୟକ। ସୂକ୍ଷ୍ମ ମାଂସପେଶୀର ନିୟନ୍ତ୍ରଣ, ସୂକ୍ଷ୍ମ ମାଂସପେଶୀ ମାନେ ଆମର ଆଙ୍ଗୁଳି ଯେଉଁ ରହୁଛି, ହେଲା, ସେଇଟା ସୂକ୍ଷ୍ମ ମାଂସପେଶୀ। ଅପସନ୍ର ସି ହେବ। ହେଲା, କାରଣ ଏଟା ଫାଇନ୍ ମୋଟର ସ୍କିଲ୍ସ। ମନେ ରଖିଥିବେ, ଲିଖନଟା ଆମର କେଉଁ ମୋଟର ସ୍କିଲ୍ ମଧ୍ୟରେ ଆସେ? ଫାଇନ୍ ମୋଟର ସ୍କିଲ୍ସ। ଆଉ ସେଠି ଦରକାର ହୁଏ ଆମର କ'ଣ? ସୂକ୍ଷ୍ମ ମାଂସପେଶୀ। ହେଲା, 26, ଲିଖନ ଶିଖାଇବା ପୂର୍ବରୁ କ'ଣ ଶିଖିବା ଆବଶ୍ୟକ? ପ୍ରାକ୍ ଲେଖନ ଶିଖାଇବା ଆବଶ୍ୟକ ବା ନହେଲେ ତା ପୂର୍ବରୁ ପଠନ ଶିଖାଇବା ଆବଶ୍ୟକ। ପ୍ରାକ୍ ଗଣନ, ପ୍ରାକ୍ ପଠନ, ପ୍ରାକ୍ କଥନ, ପ୍ରାକ୍ ଲିଖନ। ଏଇ ପ୍ରାକ୍ ଲିଖନ ଶିଖାଇବା ଆବଶ୍ୟକ ହୋଇଥାଏ। ବୁଝିହେଉଛି? କେତୋଟି ମୌଳିକ ରେଖାର ଆବଶ୍ୟକତା ଲିଖନ ପାଇଁ ରହିଛି? କେତୋଟି ମୌଳିକ ରେଖାର ଆବଶ୍ୟକତା ଲିଖନ ପାଇଁ ରହିଛି? 8ଟି, 7ଟି, 9ଟି, 4ଟି। ଆମର ରହିଛି କେତୋଟି ନା 9ଟି। ଓଡ଼ିଆ ଲିପି ଦେଖିବ କିପରି? ଓଡ଼ିଆ ଲିପି ଦେଖିବ କିପରି? ଚତୁର୍ଭୁଜ ପରି ନା ତ୍ରିଭୁଜ ପରି ନା ବର୍ଗାକାର ପରି ନା ବର୍ତ୍ତୁଳାକାର ସଦୃଶ? କିପରି? ବର୍ତ୍ତୁଳାକାର ସଦୃଶ, ନୁହେଁ କି? ଓଡ଼ିଆ ଲିପିଟା ଆମର ଗୋଲ ଗୋଲ ହୋଇଥାଏ ନା। ଆଉ ନେକ୍ସଟ, ତାପରେ ପ୍ରାକ୍ ଲିଖନ ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ? ପ୍ରାକ୍ ଲିଖନ ମାନେ ଲିଖନ ହେଇନାହିଁ, ଲିଖନ ପୂର୍ବରୁ ପିଲାଙ୍କୁ ଲିଖନ ଶିଖାଇବା, ସେ ଯେଉଁ ଆକ୍ଟିଭିଟି ଗୁଡ଼ା କରନ୍ତି ସେଇଟା ହିଁ ପ୍ରାକ୍ ଲିଖନ କହନ୍ତି। ତ ଶିକ୍ଷକ କ'ଣ କରିବେ? ଫୁଲ ଗୁଡ଼ିକୁ ଆଞ୍ଜୁଳାରେ ଧରି ଉପରକୁ ଫୋପାଡ଼ିବେ, ଚକ୍କୁ ଟିକ୍ ଟିକ୍ କରି ଭାଙ୍ଗିଦେବେ, କାନରେ ଫୁସଫୁସ୍ କରି କହିବେ, ନା ଫୁଲ ପତ୍ର ଗୋଟେ ଧାଡ଼ିରେ ସଜାଇବେ? ଏଇଟା ହେବ, ପ୍ରାକ୍ ଲିଖନ ପାଇଁ କ'ଣ କରିବେ ନା, ଫୁଲ ପତ୍ର ଗୋଟେ ଧାଡ଼ିରେ ପିଲାମାନଙ୍କୁ ସଜେଇବେ। ଏତେ ଡିଜାଇନ୍ କରିକି ଫୁଲକୁ ସବୁ ସଜେଇବେ। ଫଳରେ କ'ଣ ହାତର ମୁଭମେଣ୍ଟଟା କ'ଣ ବାଲାନ୍ସ ହେଇକି ଆସିବ। ଦେନ୍ ତାପରେ ଲିଖନ କାମ କରାଯିବ। ତାପରେ କେଉଁଟି ପ୍ରାକ୍ ଲିଖନ ବିକାଶ ପାଇଁ କାର୍ଯ୍ୟ? ଅପସନ୍ସ ଦେଖିବା। ଅପସନ୍ସ ଆମର କ'ଣ କହିଛି ନା ଅଭିନୟ ସଙ୍ଗୀତ ଗାଇବା, ଚିତ୍ର ଦେଖି ତା ବିଷୟରେ କହିବା, ଶିକ୍ଷକ ଶବ୍ଦ ଅନୁସାରେ କଳାପଟାରେ ଡଟ୍ ଦେବା, ଆଉ ଦୁଇଟି ଅକ୍ଷର ମଧ୍ୟରେ ପାର୍ଥକ୍ୟ କହିବା। ତ ଲିଖନ କଥା ଏଠି ଆସିଛି, ନୁହେଁ କି? ତ ଲିଖନ କଥା ଏଠି ଆସିଛି। ପ୍ରାକ୍ ଲିଖନରେ ଏଇ ଯେଉଁ ରହିଛି ନା, ଶିକ୍ଷକ ଶବ୍ଦ ଅନୁସାରେ କଳାପଟା ଡଟ୍ ଦେବେ। ତାମାନେ ମନେକର ଗୋଟେ ୱାର୍ଡ଼ ଅଛି କଟକ, ତ ଶିକ୍ଷକ କ'ଣ କରିବେ? ଏ କ ଭଳିଆ ଡଟ୍ ଦେଇ ଦେଇ ଏମିତି ରହିବେ, ହେଲା। ଏମିତି କ ଭଳିଆ ବ୍ଲାକ୍ ବୋର୍ଡ଼ରେ ଡଟ୍ ଦେଲେ ହେଲା, ଟରେ ଏମିତି ଡଟ୍ ଦେବେ। ଏସବୁ ମଧ୍ୟ ପ୍ରାକ୍ ଲିଖନ କାର୍ଯ୍ୟରେ ମଧ୍ୟ ଆସିଥାଏ। ଲିଖନ ପିଲାଙ୍କୁ ଶିଖିବ ନା, କାରଣ ଲିଖନଟା ସବୁଠୁ କଷ୍ଟ ଥାଏ, ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ରହିବ। ଲିପି ଲିଖନ ପାଇଁ କେତୋଟି ପଦ୍ଧତି ଆବଶ୍ୟକ ହୋଇଥାଏ? ଲିପି ଲିଖନ ପାଇଁ ଆମର କେତୋଟି ପଦ୍ଧତି ଆବଶ୍ୟକ ନା ଦୁଇଟି ପଦ୍ଧତି ଆବଶ୍ୟକ ହୋଇଥାଏ। ତ ଲିପି ଲିଖନ ପାଇଁ ଆମର ଦୁଇଟି ପଦ୍ଧତି, ଗୋଟେ ହେଉଛି ଆପଣଙ୍କର ଅକ୍ଷର ଲିଖନ ପଦ୍ଧତି ଆଉ ଗୋଟେ ଶବ୍ଦ ଲିଖନ ପଦ୍ଧତି, ନୁହେଁ କି? ନେକ୍ସଟ 32 ନମ୍ବର। ଏଇ ଦେଖନ୍ତୁ, ଆସିଗଲା। ସେଇ କ'ଣ କହିଛି ନା ଅକ୍ଷର ଲିଖନ ପଦ୍ଧତି କ'ଣ? ଅକ୍ଷର ଲିଖନ ପଦ୍ଧତି କ'ଣ ଦେଖିବା। ଶିକ୍ଷକ ଅକ୍ଷର ଡାକିବେ, ପିଲାମାନେ ଲେଖିବେ, ନା ଅକ୍ଷର ଗୁଡ଼ିକ ଉପରେ ଚକ୍ ବା ପେନସିଲ୍ ମଢ଼େଇବେ, ଅକ୍ଷର ଗୁଡ଼ିକୁ କ୍ରମାନ୍ୱୟରେ ନ ଶିଖି ମଝିରୁ ମଝିରୁ ଯେକୌଣସି ଅକ୍ଷର ଲେଖିଦେବେ, ନା ମାତ୍ରା ଲଗାଇ ଅକ୍ଷର ଲେଖିବେ। ତ ଅକ୍ଷର ଲିଖନ ପଦ୍ଧତି କ'ଣ? ଏଇଟା ବହୁତ ଆଗରୁ ହେଉଥିଲା। ମନେକର ଅ ଛୋଟ ଶିଖୁଥିଲା, ପିଲାଙ୍କ ଅଟାକୁ ମଢ଼ା, ତାରି ଉପରେ ଖଡ଼ିରେ ମଢ଼ଉଥିବ ଅ ଅ, ଏସବୁ ଅକ୍ଷର ଲିଖନ। ଇଏ ପୁରୁଣା ପଦ୍ଧତି, ମାନେ ଇଣ୍ଟରେଷ୍ଟିଂ ନାହିଁ ଏ ପଦ୍ଧତିରେ, ମଜା ଆସେନି ଏ ପଦ୍ଧତିରେ କରିବା ପାଇଁ ବା ପଢ଼ିବା ପାଇଁ, ନୁହେଁ କି? ତ ସେଇଟା ହେଉଛି ଅକ୍ଷର ଲିଖନ ପଦ୍ଧତି। ଏ ଯେଉଁ ମଢ଼ାଇବା ଯେଉଁଟା ଚକ୍ ବା ପେନସିଲ୍ ଦ୍ୱାରା ମଢ଼େଇବେ, ଅପସନ୍ ନମ୍ବର ବି। ଶବ୍ଦ ଲିଖନ ପଦ୍ଧତି କ'ଣ? ଡାଇରେକ୍ଟ ଶବ୍ଦ ଲେଖିବେ। ସେଇଥିପାଇଁ ପିଲା ଦେଖ ନା, ଏ ଫର୍ ଏପଲ୍, ପିଲା ସିଧାଙ୍କୁ ଡାଇରେକ୍ଟ ଏପଲ୍ କୁହାହେଉଛି, ମାନେ ଏ ପି ପି ଏଲ୍ ଇ। ପିଲା ସ୍ପେଲିଂ ମନେ ରଖୁନାହାନ୍ତି ଆଗର, ସିଧା ଏପଲ୍। ବି ଫର୍ ବଲ୍, ତ ସେଇ ହିସାବରେ ସି ଫର୍ କ୍ୟାଟ୍ ରହୁଛି। ତ ପିଲା କ'ଣ ଡାଇରେକ୍ଟ ଶବ୍ଦ ପଢ଼ୁଛନ୍ତି, ନୁହେଁ କି? ଆଉ କାରଣ ସେଟା ବି କହିତେ ସୁବିଧା ହେଉଛି ନା, ଯେଉଁ ପିଲା ଯେଉଁ ସେଣ୍ଟେନ୍ସ ମେକିଂ କରୁଛନ୍ତି ବା ଯାହା କହୁଛନ୍ତି, ଉଚ୍ଚାରଣଟା ବି ଇଜି ହେଇଯାଉଛି, ନୁହେଁ କି? ସ୍ପିକିଂଟା ସ୍କିଲ୍ଟା ବି ବଢ଼ୁଛି ସେଥିପାଇଁ। ତ ଶବ୍ଦ ଲେଖନ ପଦ୍ଧତି କ'ଣ କହିଲା? ଅର୍ଥ ନଥିବା ଶବ୍ଦକୁ ଲେଖିବା, ଅର୍ଥପୂର୍ଣ୍ଣ ଶବ୍ଦ ଲେଖିବା, ନା ଗୋଟିଏ ଗୋଟେ ଶବ୍ଦକୁ ଅଲଗା ଅଲଗା କରି ଲେଖିବା, ବିଭିନ୍ନ ଗାର ମାଧ୍ୟମରେ ଶବ୍ଦ ଲେଖିବା। ତ ଶବ୍ଦ ଲିଖନ ପଦ୍ଧତି କ'ଣ? ଅର୍ଥପୂର୍ଣ୍ଣ ଶବ୍ଦ ଗୁଡ଼ାକୁ ସବୁ ଲେଖିବା। ନେକ୍ସଟ 34 ନମ୍ବର। 34 ନମ୍ବର କ'ଣ କହିଲା? ଉତ୍ତମ ହସ୍ତାକ୍ଷର ଲିଖନ। ଡାଇରେକ୍ଟ ଆମର PC 1 ବହିରେ ଯେଉଁ ଆମର ଅଛି, ଆପଣ ଜାଣିଥିବେ, ଉତ୍ତମ ହସ୍ତାକ୍ଷର ଲିଖନ ବିଷୟରେ କହିଛି ମଧ୍ୟ। ସେଠି ମଧ୍ୟ କହିଛି ଯେ କେଉଁଟି ଆବଶ୍ୟକ ଉତ୍ତମ ହସ୍ତାକ୍ଷର ଲିଖନ ପାଇଁ ନା ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା, ପ୍ରତ୍ୟେକ ଅକ୍ଷର ଆକାର ସମାନ ଯେପରି ହେବ, ଶବ୍ଦ ଗୁଡ଼ିକୁ ଲଗାଇ ଲଗାଇ ଧାଡ଼ି ଗୁଡ଼ିକୁ ଉପର ତଳ କରି ଲେଖିବା, ନା ଯଥାସମ୍ଭବ ସୁନ୍ଦର ଗୋଲ ଅକ୍ଷର କରି ଲେଖିବା। ତ କହିଲା କେଉଁଟା ଆବଶ୍ୟକ ନୁହେଁ? ନୁହେଁ କେଉଁଟା? ଏଇ ଶବ୍ଦ ଗୁଡ଼ିକୁ ଲଗାଇ ଲଗାଇ ଧାଡ଼ି ଗୁଡ଼ିକୁ ଉପର ତଳ କରି ଲେଖିବା ହସ୍ତାକ୍ଷର ଲେଖନ ବା ଲେଖନରେ ଆସେ ନା, ଅପସନ୍ ସି ନୁହେଁ। 34 ନମ୍ବର, ହସ୍ତାକ୍ଷର କାହା ଉପରେ ବେଶୀ ନିର୍ଭରଶୀଳ? ହସ୍ତାକ୍ଷର କାହା ଉପରେ ବେଶୀ ନିର୍ଭରଶୀଳ? ହସ୍ତାକ୍ଷରଟା ହେଉଛି ଆମର କ'ଣ? ଏଇଠି ବଡ଼ କ୍ୱେଶ୍ଚନଟା ହେଉଛି, ହସ୍ତାକ୍ଷର ଲିଖନ କେଉଁ ପ୍ରକାର ଲିଖନ? ମନେ ରଖିଥିବେ, ଦୃଷ୍ଟ ଲିଖନ ମଧ୍ୟରେ ଆସେ। ହସ୍ତାକ୍ଷର ଲିଖନ ଆମର ଦୃଷ୍ଟ ଲିଖନର ଗୋଟେ ପାର୍ଟ ଥାଏ, ହେଲା। ଆଉ ଯଦି ପଚାରିବ ଆପଣଙ୍କର ଯେଉଁ ଶ୍ରୁତ ଲିଖନ, ତା ତ ଶ୍ରୁତ ଲିଖନ ରହୁଛି। ଆଉ ନେକ୍ସଟ, ଶିକ୍ଷାର୍ଥୀର ବସିବା ଢଙ୍ଗ, କହିବା ଶୈଳୀ ସହ ହସ୍ତାକ୍ଷର କିଛି ଲିଙ୍କ ନାହିଁ, ପଢ଼ିବା ଶୈଳୀ ସହ ବି ନାହିଁ, କଥାବାର୍ତ୍ତା କରିବା ସହ ବି ନାହିଁ। ଅପସନରେ ଏ, ବସିବା ଢଙ୍ଗ। ଏଇଟା ଏତେ ମାତ୍ରାରେ ବି ଦେଖାଉନି, ବଟ୍ ଏଇଟା ହେବ, କାହିଁକିନା ଅନ୍ୟ ଅପସନ୍ ଦେଖାଉ ନାହିଁ। ହସ୍ତାକ୍ଷର ଲିଖନରେ କହିବା, ପଢ଼ିବା, କଥାବାର୍ତ୍ତା କରିବା ହସ୍ତାକ୍ଷର ସହିତ କିଛି ନାହିଁ, ସମ୍ପର୍କ ନାହିଁ, କାରଣ ହସ୍ତାକ୍ଷର ତ ଲିଖନ ଉପରେ ନିର୍ଭର କରେ। ତ ତାର ବସିବା ଢଙ୍ଗ ହିଁ ଆସୁଛି। 36, 36 ନମ୍ବର ପ୍ରଶ୍ନ କ'ଣ କହିଲା? ଲିଖନର ବିକାଶ ଠିକ୍ ହେଲା କି ନାହିଁ ଆମେ କେତେବେଳେ ଜାଣିବା? ଲିଖନର ବିକାଶଟା ଠିକ୍ ହେଲା କି ନାହିଁ କେତେବେଳେ ନା ପିଲା ଯେତେବେଳେ ନିଜରୁ ନିଜେ ଲେଖିପାରୁଥିବ, ହେଲା। ଯେତେବେଳେ ପିଲା ଶବ୍ଦ ଲେଖିପାରିବ, ବାକ୍ୟ ଲେଖିପାରିବ, ନିଜ ମନରୁ ରଚନା ବା ଅନୁଚ୍ଛେଦ ଲେଖିପାରିବ, ଆଉ ଠିକ୍ ଭାବେ ଶୁଣିକି ଲେଖିପାରିବ। ନା ଲିଖନର ବିକାଶ ସଠିକ୍ ହେଲା କି ନାହିଁ ଜାଣିବା କିପରି? ଅପସନ୍ ନମ୍ବର ସି, ଯେତେବେଳେ ପିଲା ନିଜ ମନରୁ କୌଣସି ରଚନା ବା ଅନୁଚ୍ଛେଦ ଲେଖିପାରୁଥିବ। ତାପରେ ରଚନା କେତେ ପ୍ରକାର? ରଚନା ହେଉଛି ଦୁଇ ପ୍ରକାର। ଗୋଟେ ରହୁଛି ଆପଣଙ୍କର ରେଷ୍ଟ୍ରିକ୍ଟେଡ଼ ଥାଏ, ଅନରେଷ୍ଟ୍ରିକ୍ଟେଡ଼ ଥାଏ। ମାନେ ଯେଉଁଟା ଆପଣଙ୍କର ସୂଚନାତ୍ମକ ଟାଇପ୍ର ଗୋଟେ ଥାଏ। ସୂଚନା ମାନେ ବିଭିନ୍ନ ସୂଚନା ଟାଇପ୍ର ଦିଆଯାଇଥାଏ। ସୂଚନା ମାନେ କ'ଣ? ଏଠି ୱାନ୍ ଟାଇପ୍ ଅଫ୍ ରେଷ୍ଟ୍ରିକ୍ସନ୍ ଟାଇପ୍ର ଥାଏ। ମାନେ ମନେ କରନ୍ତୁ ଆପଣ ଶୀତ ଋତୁ ବିଷୟରେ ଦେଇଥିବ ରଚନା, ତ ସେଠି ଲେଖିଥିବ ଶୀତ ଋତୁ, ବ୍ରାକେଟ୍ ଲେଖିଦେଇଥିବ କ'ଣ? ଫଳ, ଫୁଲ। ମାନେ ଶୀତ ଋତୁରେ କ'ଣ କ'ଣ ଫଳ ହୁଏ, ଫୁଲ ହୁଏ, ବା ତୁମର ପର୍ବପର୍ବାଣୀ, ଏମିତି ଦେଇକି ଲେଖିଥିବ। ଇଏ ହେଲା କ'ଣ? ସୂଚନା ଦେଇଥିବ। ଆଉ ଗୋଟେ ତୁମର ମୁକ୍ତ ରଚନା ଦେଇଛି ତ କ୍ୱେଶ୍ଚିନ୍। ମୁକ୍ତ ମାନେ ନିଜ ଇଚ୍ଛା ଅନୁସାରେ ହିଁ ଲେଖିବେ, ହେଲା। ମୁକ୍ତ ପୁରା ଆପଣ ଫ୍ରି ଅଛନ୍ତି, ହେଲା। ମୁକ୍ତ ରଚନା କାହା କୁହାଯାଇଥାଏ? ମୁକ୍ତ ରଚନା କ'ଣ? ଯେଉଁ ଲେଖା ସ୍ୱାଭାବିକ, ଏଥିରେ କୌଣସି ସୂଚନା ନଥାଏ। ୟେସ୍, କୌଣସି ସୂଚନା ନାହିଁ, ଆପଣ ନିଜ ଇଚ୍ଛା ଅନୁସାରେ ହିଁ ଲେଖିଲେ, ସେଇଟା ହେଉଛି ମୁକ୍ତ ରଚନା। ଅପସନ୍ ନମ୍ବର ଏ ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ସୃଜନାତ୍ମକ ଲିଖନ, କ୍ରିଏଟିଭ୍ ରାଇଟିଂ। କ୍ରିଏଟିଭ୍ ରାଇଟିଂ ମାନେ ଡାଇଭରଜେଣ୍ଟ ଥିଙ୍କିଂ, ଦେନ୍ କ୍ରିଏଟିଭ୍ ରାଇଟିଂ, ନୁହେଁ କି? ଶୁଣି ଶୁଣି ଲେଖିବା, ଦେଖି ଦେଖି ଲେଖିବା, ବାରମ୍ବାର କାଟି କୁଟି ଲେଖିବା, ନା ନୂଆ ଚିନ୍ତା କଳ୍ପନାକୁ ନେଇକି ଲେଖିବା? କେଉଁଟା ହେବ ସୂଚନାତ୍ମକ ଲିଖନ? କେଉଁଟା? ନୂଆ ଚିନ୍ତା କଳ୍ପନାକୁ ଲେଖିବା, କ୍ରିଏଟିଭିଟି ଆଣିବା, ନୁହେଁ କି? ଏଇଟା ଇଜି କ୍ୱେଶ୍ଚନଟା ନା? ନେକ୍ସଟ, ଶ୍ରୁତ ଲିଖନ କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବେସିତ? ଶ୍ରୁତ ଲିଖନ, ଶ୍ରୁତ ମାନେ ଶୁଣ, ଲିଖନ ଲେଖ, ଶୁଣିକି ଲେଖ, ଶ୍ରବଣ ଲିଖନ କୌଶଳ, ଅପସନ୍ ନମ୍ବର ବି, ନୁହେଁ କି? ତାପରେ ତୃତୀୟରୁ ଚତୁର୍ଥ ଶ୍ରେଣୀ, ତୃତୀୟରୁ ଚତୁର୍ଥ ଶ୍ରେଣୀରେ ଲିଖନ ଉପରେ କେଉଁ କାମ କରିବା ଉଚିତ? କହିଲେ ତୃତୀୟରୁ ଚତୁର୍ଥ ଶ୍ରେଣୀରେ ପିଲାମାନଙ୍କର ଲିଖନ ଉପରେ କେଉଁ କାମ କରିବା ଉଚିତ? ଛୋଟ ଛୋଟ ଶବ୍ଦ ଓ ଅକ୍ଷର ଲିଖନ, ସରଳ ଚିଠି ଆଉ କଥୋପକଥନ ଢାଞ୍ଚାରେ ଲେଖିବା, ନିର୍ଦ୍ଦେଶ ଅନୁସାରେ ସରଳ ବର୍ଣ୍ଣନା ଆଉ ଲିଖନ କରିବା, ନା ବିରାମ ଚିହ୍ନ ଲଗେଇକି ଅନୁଚ୍ଛେଦ ଲେଖିବା? ତ ଏଇଟା ଦେଖନ୍ତୁ, ଟିକେ ଆପଣଙ୍କୁ ଭାରି କନଫ୍ୟୁଜିଂ ଲାଗୁଥିବ। ଜଣାପଡ଼େ ତ ପ୍ରାୟ ଦୁଇ ତିନିଟା ତ ପାଖାପାଖି ସେମ୍ ସେମ୍ ଅପସନ୍ ରହୁଛି। କିନ୍ତୁ ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି ହେବ। ଆପଣ ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀ ପିଲାମାନେ ଲକ୍ଷ୍ୟ କରିଥିବେ, ଦେଖିବେ ତାଙ୍କର ଗୋଟେ ଗୋଟେ ଜାଗା ଲେଖିଥିବ ବିରାମ ଚିହ୍ନ ଦିଅ। ସାହିତ୍ୟ ବହିରେ ଆପଣ ଲକ୍ଷ୍ୟ କରି ପାଇବେ, ଦେଖିବେ କ୍ୱେଶ୍ଚନ୍ ଲେଖିଥିବ ବିରାମ ଚିହ୍ନ ଦିଅ, ହେଲା। ତ ତୃତୀୟ ଶ୍ରେଣୀ ପିଲାମାନଙ୍କର ବିରାମ ଚିହ୍ନ ପିଲାମାନଙ୍କୁ ଶିଖାଯାଏ ଆକ୍ଚୁଆଲି ଯେ, କାରଣ ସେତେବେଳକୁ ପିଲାମାନେ ହାଲକା ହାଲକା ଲେଖା ଶିଖିଥାନ୍ତି ନା। ଦେନ୍ ସେଇଠି କେଉଁଠି କମା ଲାଗିବ ବା କେଉଁଠି ଉଦ୍ର ଚିହ୍ନ କେଉଁ ଜାଗା ଲାଗିବ, ପିଲା ସେଠି ଶିଖାଯାଇଥାଏ, ନୁହେଁ କି? କିନ୍ତୁ ସରଳ ବର୍ଣ୍ଣନା ପିଲାମାନେ କରିବେ ତ ଇଏ ଆସିବନି। ଛୋଟ ଛୋଟ ଶବ୍ଦ ଖେଳ କିନ୍ତୁ ପ୍ରଥମ ଦ୍ୱିତୀୟରେ ଏଇଟା ଆସିଥାଏ, ଇଏ ତ ଆସିବନି। ଆଉ ଚିଠି ଲେଖେଇବା, କଥୋପକଥନ ଢାଞ୍ଚାରେ ଲେଖେଇବା, ଏଇଟା ସେଠି ହେଇନଥାଏ, ହେଲା। ବିରାମ ଚିହ୍ନ ଏଠି ଆସୁଛି, ହେଲା। ଶ୍ରେଣୀରେ ଲିଖନ ପାଇଁ କେଉଁ ସାମଗ୍ରୀ ଏବେ ଅଧିକ ପ୍ରଯୁଜ୍ୟ ହେଉଛି? କେଉଁ ଲିଖନ ପାଇଁ କେଉଁଟା ବେଶୀ ୟୁଜ୍ ହେଉଛି ଏଇକ୍ଷଣି? ବହି, ଶିକ୍ଷଣ କୋଣ, ଶିକ୍ଷଣ କୋଣ ତ ଆମର ଥାଏ ଟିଏଲ୍ଏମ୍ କର୍ଣ୍ଣ, ଯେଉଁଟା ଟିଏଲ୍ଏମ୍ ଗୁଡ଼ାକ ଥାଏ, ପ୍ରଦର୍ଶନ ଫଳକ, ମାନେ ଯେଉଁଟା କୃତି ଫଳକ, ପ୍ରଦର୍ଶନ ବୋର୍ଡ଼ ଯେଉଁଟା, କୃତି ଫଳକ ଯେଉଁଟା, ପୋର୍ଟଫୋଲିଓ ଯେଉଁଟା କରାଯାଇଥାଏ, ଆଉ କାନ୍ଥ କଳାପଟା। ଏଇଟା କାନ୍ଥ କଳାପଟା ବେଶୀ ୟୁଜ୍ ହେଉଛି ଲିଖନ ପାଇଁ। ଲିଖନ ମାନେ କାନ୍ଥ କଳାପଟା ମାନେ କ'ଣ? ମନେକର ଏଇଠି ଟିଚର୍ ଅଛନ୍ତି ନା, ତ ଟିଚର୍ଙ୍କ ପାଇଁ ତ ଗୋଟେ କଳାପଟା ରହିଲା। ଏଇ ଯେଉଁ ପିଲାମାନେ ଏଇଠି ଯେଉଁ ଜାଗାରେ ସବୁ ବସିଥିବେନି କି, ଯେଉଁ ପିଲାମାନେ ବସିଛନ୍ତି, ହେଲା, ଏଇମାନେ ସବୁ ପିଲାମାନେ, ହେଲା, ଏ ପିଲାମାନଙ୍କ ପାଖରେ ହିଁ ଥାଏ ଆମର କଳାପଟା ଥାଏ, ଛୋଟ ଛୋଟ ସ୍ଲେଟ୍ ଟାଇପ୍ର କଳାପଟା ଥାଏ, ହେଲା। ତ ସେଠି ପିଲାମାନେ ସେଇଟା କାନ୍ଥ କଳାପଟା କୁହାଯାଏ। ସେ ଆଟାଚ୍ ହିଁ ହେଇକି ଥାଏ ପୁରା, ସେଇଟାରେ ପିଲାମାନେ ଲେଖନ୍ତି। ତାପରେ ନିମ୍ନରେ ଦିଆଯାଇଥିବା ଲିଖନ କାର୍ଯ୍ୟ ମଧ୍ୟରୁ କେଉଁଟି ସୃଜନାତ୍ମକ ରଚନାର ଉଦାହରଣ? ଦେଖନ୍ତୁ, ସୃଜନାତ୍ମକ କଥା କହିଲା। ସୃଜନାତ୍ମକ ମାନେ ଡାଇଭରଜେଣ୍ଟଲି, ମାନେ ବିଭିନ୍ନ କଥା ଚିନ୍ତା କରିକି ନୂଆ ନୂଆ ବିଚାର ଆଣିକି ନିଜେ ଲେଖିପାରୁଥିବ। ଗାଈ ବିଷୟ ରଚନା ଲେଖ, ନା ତଳେ ଦେଇଥିବା ସୂଚନା ଗୁଡ଼ିକୁ ନେଇ ଗାଈ ବିଷୟ ରଚନା ଲେଖ, ନା ଏ ତ ସୂଚନାତ୍ମକ ଆସିଯାଉଛି। ଗଛମାନେ ଯଦି, ଏଇଟା ଆସୁଛି ଅନୁଚ୍ଛେଦ ହେଲା, ଗଛମାନେ ଯଦି କଥା କୁହନ୍ତେ। ୟେସ୍, ଗଛମାନେ ଯଦି କଥା କୁହନ୍ତେ, ଏମିତି ହେଲେ କ'ଣ ପିଲା ବେଶୀ ଭାବିବ, ବେଶୀ ଚିନ୍ତା କରିବ, ଡାଇଭରଜେଣ୍ଟ ଥିଙ୍କିଂ ଆସିଯିବ, ସେଇଠୁ ସୃଜନାତ୍ମକ ଲେଖନ ଆସିବ, କ୍ରିଏଟିଭିଟି ନା। ସୃଜନାତ୍ମକ ଲେଖନ ମାନେ କ'ଣ? କ୍ରିଏଟିଭିଟି ପିଲାର ଆସିବ, ନୁହେଁ କି? ଆଉ ନିଜକୁ ଭାବି ଗାଈ ଭାବି ଲେଖିବା ଆସୁନି ଏତେ ନା। ଅପସନ୍ରେ ସି ହେବ କରେକ୍ଟ ଆନ୍ସର୍। ଗାଈମାନେ ଯଦି କଥା କୁହନ୍ତି ତାହେଲେ କ'ଣ ହେବ? 44, ସଂଶୋଧନ ପାଇଁ କେଉଁ ନୀତିଟି ଅନୁସରଣ କରାଯିବ ନାହିଁ? ସଂଶୋଧନ ପାଇଁ, କରେକ୍ସନ୍ ପାଇଁ କେଉଁଟା ନୀତିଟା ଅନୁସରଣ କରାଯିବ ନାହିଁ? ନା ଲିଖନ କାର୍ଯ୍ୟକୁ ଭଲ ଭାବେ ବ୍ୟକ୍ତିଗତ ଧ୍ୟାନ ଦେଇ ଧ୍ୟାନ ଦେବେ। ଲିଖନ କାର୍ଯ୍ୟକୁ ବ୍ୟକ୍ତିଗତ ଭାବରେ ଧ୍ୟାନ ଦେବେ, ଏଇଟା ହେଇପାରିବ। ପିଲାଙ୍କ ଭୁଲକୁ ତାଙ୍କୁ ନକାରାତ୍ମକ କଥା କହିବା, ନକାରାତ୍ମକ ତାଙ୍କୁ ଗାଳି ଦେବା, ପିଲାଙ୍କୁ ଆମେ ଗାଳି ଦେବା ନା, ଏଇଟା ହେବନି ନା। ଅପସନ୍ ବି ହିଁ ହେବନି। ଆଉ ତ୍ରୁଟିକୁ ଚିହ୍ନଟ କରି ତ୍ରୁଟିର କାରଣ ଦର୍ଶାଇବା, ଆଉ ତ୍ରୁଟିର କାରଣ ପ୍ରତିକାର ଉପରେ ଗୁରୁତ୍ୱ ଦେବେ, ଇଏ ତ ରହିବ ହିଁ। ତ କେଉଁଟା ସଂଶୋଧନ ପାଇଁ କେଉଁଟା ହେବ ନାହିଁ? ନା ଅପସନ୍ ନମ୍ବର ବି ହେବ ନାହିଁ, ଯେ ପିଲାଙ୍କୁ ନକାରାତ୍ମକ କଥା କହିବା। କହିଲା ବ୍ୟାକରଣର ଆବଶ୍ୟକତା କାହିଁକି ଅଛି? ବ୍ୟାକରଣ କାହିଁକି ଆବଶ୍ୟକ? ନା ବାକ୍ୟକୁ ବିଶୃଙ୍ଖଳିତ କରିବା ପାଇଁ, ନା ଗୋଟିଏ ବାକ୍ୟରେ ଭାବ ଗ୍ରହଣ କରିବା ପାଇଁ, ନା ବାକ୍ୟକୁ ଶୃଙ୍ଖଳିତ ଓ ମାର୍ଜିତ କରିବା ପାଇଁ, ଆଉ ରସକୁ ହୃଦୟଙ୍ଗମ ନା। ଦେଖନ୍ତୁ, ଏଇ ଯେଉଁ ରସକୁ ହୃଦୟଙ୍ଗମ କରିବା ପାଇଁ, ଏହା ପାଇଁ ଗୀତ ଆମର ଅଛି। ହେଲା, ବାକ୍ୟରେ ଭାବକୁ ବୁଝିବା ପାଇଁ ଏହା ଆମର ଗୀତ ବି ରହୁଛି, ମାନେ ପଦ୍ୟ ବି ରହୁଛି, ତା ସହିତ ଗଦ୍ୟ ଗୁଡ଼ାକ ବି ରହୁଛି। କିନ୍ତୁ ବାକ୍ୟକୁ ଶୃଙ୍ଖଳିତ ମାର୍ଜିତ କରିବା ପାଇଁ ବ୍ୟାକରଣର ଆବଶ୍ୟକତା ରହିଥାଏ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସାର୍। ବୁଝି ହେଉଛି? କନସେପ୍ଟ ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, ବ୍ୟାକରଣ ଆମର ଦୁଇ ପ୍ରକାର ଗୋଟେ ରହୁଛି। ବ୍ୟାକରଣ ବି ଆମର ଦୁଇ ପ୍ରକାର, ଟୁ ଟାଇପ୍ସ। ହେଲା, କିନ୍ତୁ ଆମେ ଯେଉଁ ବର୍ତ୍ତମାନ ବ୍ୟାକରଣ ଶିଖୁଛନ୍ତି, ସେଟା ହେଉଛି ବ୍ୟାବହାରିକ ବ୍ୟାକରଣ। ହେଲା, ଯେଉଁଟା ଫଙ୍କସନାଲ୍ ଗ୍ରାମର ଯେଉଁଟା କୁହାଯାଏ, ମାନେ ଆମେ ୟୁଜ୍ କରୁଛୁ ନା, ସେ ବ୍ୟାକରଣ ଶିଖିକି ଆମେ ଦୈନନ୍ଦିନ ଜୀବନ ତାକୁ ବ୍ୟବହାର କରୁଛନ୍ତି। ହେଲା, ନେକ୍ସଟ କହିଲା, ତାତ୍ତ୍ୱିକ ବ୍ୟାକରଣରେ କ'ଣ ଥାଏ? ତାତ୍ତ୍ୱିକ ବ୍ୟାକରଣରେ ଆକ୍ଚୁଆଲି ଥାଏ କ'ଣ, ସେ କଥା କହିଛି। ତାତ୍ତ୍ୱିକ ବ୍ୟାକରଣରେ ମାନେ ଏଇଟା ଜାଣିଥାନ୍ତୁ, ଏ ବ୍ୟାକରଣ ପୁଣି ଆଉ ଶିଖାଯାଉ ନାହିଁ। ଏଇଟା ବହୁତ ଆଗରୁ ଶିଖାଯାଉଥିଲା। ବ୍ୟାକରଣର ସବୁ ନିୟମ ଗୁଡ଼ାକ ହିଁ ଶିଖାଯାଏ। ଏଇଟା ମାନେ ଟୋଟାଲ୍ ତା ଯେତିକି ଯେଉଁ ଗ୍ରାମର ଏତେ ରୁଲ୍ସ ରେଗୁଲେସନ୍ ଅଛି, ସବୁ ହିଁ ଶିଖା ଦିଆଯାଇଥାଏ। ଏଥିରେ ବ୍ୟାକରଣ ସୂତ୍ର ନିୟମ ବର୍ଣ୍ଣନା କରାଯାଏ। ଏଇଟା ଡାଇରେକ୍ଟ ଅଛି। ସୂତ୍ରକୁ ଆଲୋଚନା କରାଯାଇଥାଏ। ବ୍ୟାକରଣର ସୂତ୍ର ଗୁଡ଼ିକୁ ଭାଙ୍ଗି ଭାଙ୍ଗି ଆଲୋଚନା କରାଯାଏ। ବ୍ୟାକରଣ ଉଦାହରଣ ଦେଇକି ଏଇଟା କରେ ନା। ତାତ୍ତ୍ୱିକ ବ୍ୟାକରଣରେ ସୂତ୍ର ନିୟମର ସବୁ ବର୍ଣ୍ଣନା ଥାଏ, ସବୁ ଲେଖା ହେଇଥାଏ ତା ଭିତରେ, ସୂତ୍ର ନିୟମ ଯାହା ଅଛି। ହେଲା, ସେଇଥିପାଇଁ ଏତେ ବି ଏତେ ଇଣ୍ଟରେଷ୍ଟିଂ ଲାଗେନି ପଢ଼ିବା ପାଇଁ, ନୁହେଁ କି? ତାପରେ କହିଲା, ବ୍ୟାବହାରିକ ବ୍ୟାକରଣ କ'ଣ? ଫଙ୍କସନାଲ୍ ଗ୍ରାମର ଯେଉଁଟା ଆପଣ ବୁଝିପାରୁଥିବେ ଇଂଲିଶରେ, ବାସ୍। ବ୍ୟାବହାରିକ ବ୍ୟାକରଣ କ'ଣ? ଏହା ପ୍ରୟୋଗାତ୍ମକ, ଗୁଣାତ୍ମକ, ବିଶ୍ଳେଷଣାତ୍ମକ ଏବଂ ଆନନ୍ଦପୂର୍ଣ୍ଣ। ଦେଖନ୍ତୁ, ଏ ସବୁଗୁଡ଼ାକ ତାର ରହୁଛି। ଅବଶ୍ୟ ବ୍ୟାକରଣରେ ସବୁଗୁଡ଼ା କ୍ୟାରେକ୍ଟରିଷ୍ଟିକ୍ ଚାରିଟା ଅପସନ୍ ମଧ୍ୟ ରହୁଛି, କିନ୍ତୁ ବ୍ୟବହାର, ଆମେ ବ୍ୟବହାର ପାଇଁ ୟୁଜ୍ କରନ୍ତି, ଫଙ୍କସନ୍ ପାଇଁ। ଫଙ୍କସନାଲ୍ ଗ୍ରାମର ଆମେ ପଢ଼ିକି ନିଜ ଦୈନନ୍ଦିନ ଜୀବନରେ ସେ ବ୍ୟାକରଣ ଜ୍ଞାନକୁ ୟୁଜ୍ କରନ୍ତି, ତ ଏଇଟା ପ୍ରୟୋଗ କରୁଛନ୍ତି ନା, ତ ସେଥିପାଇଁ ଏଇଟା ପ୍ରୟୋଗାତ୍ମକ ଆସେ। ହେଲା, ଅପସନ୍ ନମ୍ବର ବି। ଆଉ ବର୍ତ୍ତମାନ ଯଦି ପଚାରିବ, ଏବେକା କେଉଁ ବ୍ୟାକରଣ ପିଲାଙ୍କୁ ଶିଖାଯାଉଛି? ନା ବ୍ୟାବହାରିକ ବ୍ୟାକରଣ ଏବେ ପିଲାମାନଙ୍କୁ ଶିଖାଯାଉଛି। ହେଲା, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟାକରଣଗତ ଉଦ୍ଦେଶ୍ୟ ନୁହେଁ? କେଉଁଟା ନୁହେଁ? ନା ଶବ୍ଦ ପଠନ, ବାକ୍ୟ ଗଠନ, ଶବ୍ଦ ଗଠନ ଓ ବାକ୍ୟ ଗଠନର କୌଶଳ ଶିକ୍ଷା କରିବା, ଲିଖିତ ଭାଷାକୁ ଠିକ୍ ଭାବେ ପଢ଼ିବେ ଏବଂ ବୁଝିବେ, ଆଉ କ'ଣ ନୁହେଁ କେଉଁଟା? ନା ପିଲାମାନଙ୍କର ଚିନ୍ତା ଶକ୍ତି, ଯୁକ୍ତି ଶକ୍ତିର ବିକାଶ ଘଟିବ, ଭାବ ଓ ରସବୋଧର ବିକାଶ ଘଟିବା। ହେଲା, ଦେଖନ୍ତୁ, କହିଲା କେଉଁଠି, ଓକେ, କହିଲା କେଉଁଠି ବ୍ୟାକରଣଗତ ଉଦ୍ଦେଶ୍ୟ ନୁହେଁ? ବ୍ୟାକରଣର ଉଦ୍ଦେଶ୍ୟ କେଉଁଟା ନୁହେଁ? ଶବ୍ଦ ଗଠନ କରିବା, ବାକ୍ୟ ଗଠନ ଠିକ୍ ଭାବରେ କରିବା, ଏ ତାର ଉଦ୍ଦେଶ୍ୟ। ହେଲା, ଲିଖିତ ଭାଷାକୁ ଠିକ୍ ଭାବେ ପଢ଼ିବେ, ବୁଝିବେ, ଇଏ ବି ରହୁଛି। ହେଲା, ତାପରେ କ'ଣ ହେଉଛି? ପିଲାମାନଙ୍କ ଚିନ୍ତା ଶକ୍ତି, ଯୁକ୍ତି ଶକ୍ତିର ବିକାଶ ଘଟେଇବା, ଇଏ କିଛି ମାତ୍ର ହେଉଛି ଭାବ ଓ ରସବୋଧର ବିକାଶ ଘଟେଇବା। ଦେଖନ୍ତୁ, ଏଇ ଦୁଇଟା ଭାରି କନଫ୍ୟୁଜିଂ କରୁଛି, ହେଲା କି? କିନ୍ତୁ ଯଦି ଆମେ ଭାବ ଓ ରସବୋଧ କଥା ଲକ୍ଷ୍ୟ କରିବା ନା, ଏଟା ଆପଣଙ୍କର ପଏମ୍ ଉପରେ ପଳେଇ ଆସେ, ନୁହେଁ କି? ତ ଏ ଦୃଷ୍ଟିରୁ ଅପସନ୍ ନମ୍ବର ସି ବି ରହୁଛି। ତ ମୋ ମତରେ ମୋତେ ଲାଗୁଛି ଅପସନ୍ ନମ୍ବର ଡି ଆର କରେକ୍ଟ ଆନ୍ସର୍ ହେବ, କିନ୍ତୁ ମୁଁ ଟିକିଏ ଏଟା କନଫ୍ୟୁଜିଂ ବି ରହିଗନି। 48 ନମ୍ବର କ୍ୱେଶ୍ଚେନ୍ ଆପଣ ଦେଖିବେ, ମୁଁ ଟିକିଏ କନଫ୍ୟୁଜିଂ ଅଛି। ମୋତେ ଲାଗୁଛି ଅପସନ୍ ଡି ହେବ, କାହିଁକିନା ଭାବ ଓ ରସବୋଧର ବିକାଶ ଘଟାଏ ଆମର କେଉଁଟା? ପଏମ୍ଟା, ମାନେ ଗୀତଟା ହିଁ ଘଟାଇଥାଏ। ହେଲା, ଟିକିଏ କନଫ୍ୟୁଜିଂ ଅଛି, ଆପଣ କମ୍ବିନେସନ୍ ଲେଖିପାରିବେ। ନେକ୍ସଟ କହିଲା, ବ୍ୟାକରଣ ତ ଜ୍ଞାନର ଅଭାବ ହେଲେ କ'ଣ ଅସୁବିଧା ହେବ? କ'ଣ ହେବ? ବ୍ୟାକରଣ ଜ୍ଞାନର ଅଭାବ ହେଲେ କ'ଣ ହେବ? ନା ସୁନ୍ଦର ଓ ବୋଧଗମ୍ୟ ବାକ୍ୟ ଲେଖାଯାଇପାରିବ, ଲେଖାଟା ଅତି ନିମ୍ନମାନର ହେଇଯିବ, ବାକ୍ୟ ବାକ୍ୟ ମଧ୍ୟରେ ସଂଯୋଗ ସହଜରେ ହେଇଯିବ, ନା ପିଲାମାନଙ୍କ ଲିଖିତ ଭାଷା ପରିମାର୍ଜିତ ହେବ। ତ କହିଛି ଅସୁବିଧା କ'ଣ ହେବ ପରା, କ'ଣ ଅଭାବ ହେବ? ବ୍ୟାକରଣ ଜ୍ଞାନର ଅଭାବ ହେଲେ କ'ଣ ଅସୁବିଧା ଆକ୍ଚୁଆଲି ହେବ? ନା ଲେଖାଟା ଅତି ନିମ୍ନମାନର ହେଇଯିବ। ତ ଅପସନ୍ ନମ୍ବର କ'ଣ ହେବ? ବି ହେବାର କରେକ୍ଟ ଆନ୍ସର୍। ବୁଝି ହେଉଛି? ବୁଝି ହେଉଛି? ନେକ୍ସଟ 50 ନମ୍ବର ପ୍ରଶ୍ନ କ'ଣ କହିଲା? ନା ବ୍ୟାକରଣ ଶିକ୍ଷା ପାଇଁ କେତୋଟି ପଦ୍ଧତି? ଟୋଟାଲ୍ ତିନିଟା ପଦ୍ଧତି ଅଛି। ବ୍ୟାକରଣ ଶିକ୍ଷା ପାଇଁ ଟୋଟାଲ୍ ଉପରେ ତିନିଟା ପଦ୍ଧତି ଅଛି। ଅପସନ୍ ନମ୍ବର ସି। ତାର ଯେଉଁ ପାଠ୍ୟପୁସ୍ତକ ପଦ୍ଧତି, ବ୍ୟାକରଣ ଯେଉଁ ଯେଉଁଟା ପାଠ୍ୟପୁସ୍ତକ ପଦ୍ଧତି ରହୁଛି, ମନେ ରଖିଥିବେ, ବ୍ୟାକରଣ ଶିକ୍ଷାରେ ପାଠ୍ୟପୁସ୍ତକ ପଦ୍ଧତି କ୍ୱେଶ୍ଚନ୍ ଆସିବ। ଏଟା ହେଉଛି ଟିଚର ସେଣ୍ଟର୍ଡ ପଦ୍ଧତି, ଏଟା ଜାଣିଥାନ୍ତ। ପାଠ୍ୟପୁସ୍ତକ ପଦ୍ଧତି ଏଟା ଟିଚର ସେଣ୍ଟର ପଦ୍ଧତି, ଶିକ୍ଷକ ବହି ଧରିକି ପିଲାମାନଙ୍କୁ କହନ୍ତି ଯେଉଁଟା ବ୍ୟାକରଣ ରୁଲ୍ ରେଗୁଲେସନ୍ ଗୁଡ଼ାକ। ତ ବର୍ତ୍ତମାନ ଦେଖିଦେବା କ'ଣ ଆମର ନା ପାଠ୍ୟପୁସ୍ତକ ପ୍ରଣାଳୀ କଲେ କ'ଣ ବୁଝୁ ନା ପ୍ରଥମେ ସୂତ୍ରଟି କହି ଦିଆଯିବ, ବିଭିନ୍ନ ଉଦାହରଣ ଦେଇ ବୁଝାଯିବ ନା, ତାପରେ କେତେକ ଉଦାହରଣ ଦେଇ ପ୍ରଶ୍ନୋତ୍ତର ମାଧ୍ୟମରେ କରାଯିବ ନା, ସୂତ୍ରଟିକୁ ଭଲ ଭାବରେ ବୁଝେଇବେ ଦେନ୍ ପରେ ନା। ଏଇପରେ ଆସୁଛି ଏଇଟା ଶିକ୍ଷକ ବହି ଧରି ଫାଷ୍ଟ ପଢ଼ିବେ, ସୂତ୍ର ନ ବୁଝିପାରିଲେ ବୁଝାଇ ଦେବେ। ଏଇଟା ବହି ଧରି କରାଯାଏ, ସେଇଥିପାଇଁ ପାଠ୍ୟପୁସ୍ତକ ପ୍ରଣାଳୀ ଟିଚର ସେଣ୍ଟର ମେଥଡ଼ ଆନନ୍ଦଦାୟୀ ଟୋଟାଲି ନୁହେଁ। ହେଲା, ପିଲା ବି ଏତେ ପାଠ ଠିକ୍ସେ ବୁଝିପାରନ୍ତିନି। ଶିକ୍ଷକ ବହି ଧରି ପଢ଼ିବେ, ବହି ଧରି ଯେଉଁ ଶିଖାଯାଏ ପାଠ୍ୟପୁସ୍ତକ ପଦ୍ଧତି। ତାପରେ ହେଲା କ'ଣ ଆରୋହ ପଦ୍ଧତି। ଆରୋହ ପଦ୍ଧତି କ'ଣ କହୁଛି ନା ଏଠି ପିଲାମାନଙ୍କୁ ଫାଷ୍ଟ କିଛି ଏକ୍ଜାମ୍ପଲ୍ ଦିଆଯାଇଥାଏ। ହେଲା, ପିଲାମାନଙ୍କୁ ପ୍ରଥମେ କିଛି ଏକ୍ଜାମ୍ପଲ୍ ଦିଆଯାଇଥାଏ, ଏକ୍ଜାମ୍ପଲ୍ରୁ ହିଁ ପିଲାମାନେ ଫର୍ମୁଲା ବାହାର କରନ୍ତି, ସୂତ୍ର ବାହାର କରନ୍ତି, ବ୍ୟାକରଣର ସୂତ୍ର। ହେଲା, ଶିକ୍ଷକ ଫାଷ୍ଟ ଉଦାହରଣ ଦେବେ, ଦେନ୍ ତାପରେ ପିଲା ସୂତ୍ର, ସେଇ ଉଦାହରଣରୁ ପିଲା ନିଜେ ସୂତ୍ର ବାହାର କରିବେ। ଶିକ୍ଷକ ବହି ଧରି ପଢ଼ାନ୍ତି ନା, ଶିକ୍ଷକ ସୂତ୍ର କହିଦିଅନ୍ତି ନା, ନା କହିଦିଅନ୍ତି ସୂତ୍ର କହି, ଶୁଣନ୍ତୁ ଏଇଠି କଥା ହେଇଥିଲା, ଯଦି ଶିକ୍ଷକ ସୂତ୍ର ଆଗରେ କହିଦେବେ ସେଟା ହଉ ତାର ଅବରୋହ ପଦ୍ଧତି ଆସିଯିବ ତାର। ହେଲା, ସୂତ୍ର କହିଦେବେ ଦେନ୍ ଉଦାହରଣ ଦେଇକି ବୁଝେଇବେ, ସେଟା ଅବରୋହ ପଦ୍ଧତି। କିନ୍ତୁ ଆରୋହ ପଦ୍ଧତିରେ ଆଗର ଉଦାହରଣ ଦେବେ ଦେନ୍ ତାପରେ ସୂତ୍ର କହିବେ। ଶିକ୍ଷକ ପ୍ରଥମେ କେତୋଟି ଉଦାହରଣ ଦେବେ, ୟେସ୍, ସେ ସବୁକୁ ଆକ୍ଟିଭିଟି ମାଧ୍ୟମରେ, ତ ପ୍ରଶ୍ନ ମାଧ୍ୟମରେ ଯେଉଁ ଫାଷ୍ଟ ଶିକ୍ଷକ ପ୍ରଥମେ ଉଦାହରଣ ଦେବେ, ତାପରେ ଆକ୍ଟିଭିଟି କରେଇକି ପିଲାମାନଙ୍କୁ ସୂତ୍ର ବାହାର କରାଇବେ, ପ୍ରଶ୍ନୋତ୍ତର ଆଲୋଚନା ମାଧ୍ୟମରେ ସୂତ୍ର ବାହାର କରିବେ। ଏଇଟା ଅପସନ୍ ନମ୍ବର ସି ରହୁଛି। ବଡ଼ ପାଠରେ ପଢ଼ନ୍ତି, ତା ଭିତରେ କଠିନ ଶବ୍ଦ ବୁଝିନା ଏ ରହୁନି। ଦେଖନ୍ତୁ ତ ଆରୋହ ପଦ୍ଧତି କ'ଣ କହିଲା ନା ଅପସନ୍ ନମ୍ବର ସି, ଶିକ୍ଷକ ପ୍ରଥମେ କେତୋଟି ଉଦାହରଣ ଦେବେ ଦେନ୍ ତାପରେ ସୂତ୍ର ବାହାର କରିବେ, ଅପସନ୍ ନମ୍ବର ସି। ନେକ୍ସଟ 53 ନମ୍ବର, ପିଲାଙ୍କ ଭିତରେ ଭିନ୍ନତା ଅଛି କି ନାହିଁ? ହଁ ଅଛି, ଯେଉଁଟା ଆମର କ'ଣ କୁହାଯାଏ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍। ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ କେଉଁଟାରେ ଭିନ୍ନତା ଅଛି ନା ପିଲାମାନଙ୍କ ମଧ୍ୟରେ ତାଙ୍କ ଚିନ୍ତାଧାରାରେ ପିଲାମାନଙ୍କର ଭିନ୍ନତା ରହୁଛି, ନାଇଁ କି ପିଲାମାନଙ୍କର ଟ୍ୟାଲେଣ୍ଟରେ ତାଙ୍କର ଭିନ୍ନତା ରହୁଛି, ପିଲାମାନଙ୍କ ବୁଝିବା ଶୈଳୀରେ ତାଙ୍କର ଭିନ୍ନତା ରହୁଛି, କାର୍ଯ୍ୟ କରିବା ଶୈଳୀରେ ଭିନ୍ନତା ରହୁଛି, ନାଇଁ କି ଇଣ୍ଡିଭିଜୁଆଲି ପିଲାମାନେ ସବୁ ଅଲଗା ନା, ହେଟ୍ରୋଜିନିୟସ୍ ଇନ୍ ନେଚର୍ ଆମର କୁହାଯାଇଥାଏ। କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଦେଇଥାଏ? ଏକାଠି ଖେଳୁଥିବାରୁ ନା, ଏକାଠି ବୁଲୁଥିବାରୁ ନା, ଅଲଗା ଅଲଗା ପରିବେଶରୁ ପିଲାମାନେ ଆସିଥିବାରୁ ସେଥିପାଇଁ ଭିନ୍ନତା ଆସିଥାଏ। ୟେସ୍, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଥିବାରୁ ନା। ତାପରେ ପିଲାଙ୍କ ଭିତରେ କେଉଁ ଭିନ୍ନତାଟି ଶ୍ରେଣୀ ଶିକ୍ଷଣରେ ଅତି ଆବଶ୍ୟକ ହୋଇଥାଏ? ପିଲାଙ୍କ ଭିତରେ ଥିବା କେଉଁ ଭିନ୍ନତାଟି ଶ୍ରେଣୀ ଶିକ୍ଷଣ ମଧ୍ୟରେ ବହୁତ ଆବଶ୍ୟକ? ବୟସ ଭିନ୍ନତା, ଶାରୀରିକ ଭିନ୍ନତା, ଚାଲିବାରେ ନାହିଁ, ଚିନ୍ତାଧାରା, ରୁଚି ପସନ୍ଦରେ ଭିନ୍ନତା। ୟେସ୍, ଏଇଟା ପିଲାମାନଙ୍କର କେଉଁ ଭିନ୍ନତାଟା ଶ୍ରେଣୀରେ ଭାରି ଆବଶ୍ୟକ ହୋଇଥାଏ ନା ଏଇଟା ପିଲାମାନଙ୍କର ଚିନ୍ତାଧାରା, ତାଙ୍କ ରୁଚି, ତାଙ୍କର ପସନ୍ଦ, ତାଙ୍କର ଅପସନ୍ଦ, ଏସବୁର ଭିନ୍ନତା। ଅପସନ୍ ଡି କରେକ୍ଟ ଆନ୍ସର୍ ହେବ। ଆପଣ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ଚାପ୍ଟର ଦେଖିଦିଅନ୍ତୁ, ବ୍ୟକ୍ତିଗତ ବିଭିନ୍ନତା କ୍ଲାସ୍ କରିଦିଆହେଇଥିଲା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ, ଏଇଟା ହେଲା ଆପଣ ଡିଟେଲ୍ ସବୁ ବୁଝିପାରିବେ, ତା ଭିତରେ ସବୁ କହିଦିଆହେଇଛି। ମାନେ ସେଥିରେ ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆଲୋଚନା ସହ ତାର କନସେପ୍ଟ ମଧ୍ୟ କହିଦିଆହେଇଥିଲା। ହେଲା, ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍, ବ୍ୟକ୍ତିଗତ ବିଭିନ୍ନତା, ହେଲା ଏଇ ଚାପ୍ଟରଟାକୁ, ଠିକ୍ ଅଛି। ନେକ୍ସଟ 56 ନମ୍ବର, ଅନେକ ପ୍ରକାରର ଭିନ୍ନତା ଥିବା ପିଲାକୁ ଏକାଠି ବସାଇ ପାଠ ପଢ଼ାଇଲେ କି କି ଅସୁବିଧା ହୋଇଥାଏ? ଅନେକ ପ୍ରକାର ଭିନ୍ନତା ଥିବା ପିଲାକୁ ଏକାଠି ବସାଇ ପାଠ ପଢ଼ାଇଲେ କ'ଣ ଅସୁବିଧା ହୋଇଥାଏ ନା ପ୍ରତ୍ୟେକ ପିଲା ଶିଖିବାର ଅସୁବିଧା, ଏକାଠି ଖେଳିବାରେ ଅସୁବିଧା, ବିଦ୍ୟାଳୟକୁ ଆସିବାରେ ଅସୁବିଧା, ନା ଘରେ ପାଠ ପଢ଼ିବାରେ ଅସୁବିଧା ହୋଇଥାଏ। ତ ଅସୁବିଧା କ'ଣ ହୋଇଥାଏ ନା ପ୍ରତି ପିଲାଙ୍କର ଶିଖିବାରେ ଅସୁବିଧା ହୋଇଥାଏ। କାହିଁକି କହିଲେ ଦେଖନ୍ତୁ, ଯେହେତୁ ବିଭିନ୍ନ ଅଲଗା ଅଲଗା ପିଲା ଆମର ଏଠି ଆସି ପଢ଼ୁଛନ୍ତି, ତ ସବୁ ପିଲା କ'ଣ ସମାନ ଭାବରେ ଶିଖିବେ କି, ସମାନ ପ୍ରଣାଳୀରେ କ'ଣ ଶିଖିବେ କି? ତ ସେଥିପାଇଁ କ'ଣ ଡିଫରେଣ୍ଟ ସ୍କିଲ୍ ସବୁ ଟିଚର୍ ମାନେ ୟୁଜ୍ କରନ୍ତି, ପିଲାମାନଙ୍କୁ ଶିଖିବାକୁ କ'ଣ ବିଭିନ୍ନ ପ୍ରକାର ସ୍କିଲ୍ ସବୁ ୟୁଜ୍ କରନ୍ତି। ତ ସେଇଟା ଟିଚର୍ମାନଙ୍କ ପାଇଁ ଅସୁବିଧା ଆକ୍ଚୁଆଲି ହେଇଯାଏ। କ'ଣ ନା ପ୍ରତି ପିଲାଙ୍କୁ ଶିଖେଇବାରେ ତାଙ୍କୁ ଅସୁବିଧା ହେଇଥାଏ। ଆଉ ତା ସହିତ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍, ବ୍ୟକ୍ତିଗତ ବିଭିନ୍ନତା ଥିବା ପିଲାମାନଙ୍କୁ ନା ସେପରି ସ୍କିଲ୍ଡ ଟିଚର୍ ହିଁ ଦରକାର ପଢ଼ାଇବା ପାଇଁ, ଏଇଟା ସତ୍ୟ। ହେଲା, ତାପରେ କହିଲା କେଉଁ ଯୁକ୍ତିଟି ଠିକ୍ ନୁହେଁ ଶିକ୍ଷଣ ପାଇଁ, କେଉଁ ଯୁକ୍ତି ଠିକ୍, କେଉଁ ଯୁକ୍ତିଟି ଶିକ୍ଷଣ ପାଇଁ ଆକ୍ଚୁଆଲି ଠିକ୍? କେଉଁଟା ନା ପିଲାଙ୍କ ଦୁର୍ବଳତାକୁ ଦୂର କରାଯାଇପାରିବ ନାହିଁ, ଏଇଟା ତ ଭୁଲ। ପିଲାଙ୍କ ଦୁର୍ବଳତା ଗୁଡ଼ିକୁ ତାଙ୍କର ଅସ୍ଥି ମଜ୍ଜାଗତ, ଏଇଟା ଭୁଲ। ପିଲାଙ୍କ ଭିତରେ ଭିନ୍ନତା ତାଙ୍କର ରହୁଛି ଏକ ସାମର୍ଥ୍ୟ, ଏଇଟା ଠିକ୍ ରହିଛି। ପିଲାଙ୍କ ଭିତରେ ସାମର୍ଥ୍ୟ ଶିକ୍ଷଣରେ ଏକ ବାଧକ, କାହିଁକି ବାଧକ ନୁହେଁ? ତ କେଉଁଟା ଠିକ୍ ରହିବ ଶିକ୍ଷଣରେ? ଏଇଟା ନା ପିଲାଙ୍କ ଭିତରେ ଥିବା ଭିନ୍ନତା ନା ତାଙ୍କର ସାମର୍ଥ୍ୟ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। 58 ନମ୍ବର, ଶିକ୍ଷଣ ଶିକ୍ଷାଦାନ ସମୟରେ ଶ୍ରେଣୀଗୃହରେ କେଉଁ ପ୍ରକ୍ରିୟାଟି ଭଲ? ଶିକ୍ଷଣ ଶିକ୍ଷାଦାନ ସମୟରେ ଶ୍ରେଣୀଗୃହରେ କେଉଁ ପ୍ରକ୍ରିୟାଟି ଭଲ ଥାଏ? କେଉଁଟା ନା ଶିକ୍ଷକ ପିଲାଙ୍କୁ ବୁଝେଇବେ, ପିଲାଠୁ ପିଲାକୁ ଶିଖେଇବେ, ବାପା ମା ପିଲାକୁ ଶିଖେଇବେ, ନା ପିଲା ଟ୍ୟୁସନ୍ ସାର୍ଙ୍କଠୁ ଶିଖିବ? ତ ଶ୍ରେଣୀଗୃହ ଶିକ୍ଷଣ ପାଇଁ କେଉଁଟା ଭଲ ହେଇଥାଏ ନା ପିଲାଠୁ ପିଲା ଯଦି ଶିଖିବ, ସେଇଟାକୁ ଆମର କ'ଣ କୁହାଯାଏ କହିଲେ କୋଲାବୋରେଟିଭ୍ ଲର୍ଣ୍ଣିଂ। କ'ଣ ଏଟା କୁହାଯାଏ? କୋଲାବୋରେଟିଭ୍ ଲର୍ଣ୍ଣିଂ ଏଟା କୁହାଯାଇଥାଏ। ପିଲାଠୁ ପିଲା, ପିଲା ତାଙ୍କର ଶିଖିଲେ ଗ୍ରୁପ୍ ୱାର୍କ କରିକି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ତାପରେ ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଦେଇଥାଏ? ଭାଷାଗତ ଭିନ୍ନତା କାହିଁକି ଦେଖାଦିଏ କ୍ଲାସରୁମ୍ରେ? ନା ବିଭିନ୍ନ ଅଞ୍ଚଳରୁ ପିଲା ଆସନ୍ତି, ନା ଭିନ୍ନ ଭିନ୍ନ ଅଞ୍ଚଳରୁ ଆସନ୍ତି, ଭିନ୍ନ ଭିନ୍ନ ଭାଷା କୁହନ୍ତି, ନୁହେଁ କି? ଗୋଟିଏ ପରିବାରରୁ ପିଲା ଆସୁଥିବାରୁ, ଗୋଟିଏ ପ୍ରକାର ପିଲା ଆସୁଥିବାରୁ, ନା ଭିନ୍ନ ଭିନ୍ନ ଅଞ୍ଚଳରେ ପିଲା ଆସୁଥିବାରୁ, ନା ଗୋଟିଏ ଭାଷା ଜାଣିଥିବା ପିଲା ଆସୁଥିବାରୁ? ତ ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଇଥାଏ ନା ଭିନ୍ନ ଭିନ୍ନ ଅଞ୍ଚଳରେ ପିଲାମାନେ ଆସୁଥିବାରୁ। ଏମ୍ ଏଲ୍ ଇ, ଏମ୍ ଏଲ୍ ଇର ଫୁଲ୍ ଫର୍ମ କ'ଣ ଆମର କହିଛି ନା ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍। ଏମ୍ ଏଲ୍ ଇ, ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍। ଯଦି ପଚାରେ ଏମ୍ ଏଲ୍ ଏଲ୍, ତାର ଫୁଲ୍ ଫର୍ମ କ'ଣ ନା ମଲ୍ଟିଲିଙ୍ଗୁଆଲ୍ ଲର୍ଣ୍ଣିଂ। ଏଟା ହେଉଛି ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍, ହେଲା। ଏନ୍ ସି ଏଫ୍ 2005 ଭାଷା ଉପରେ କେଉଁ ଯୁକ୍ତି କହିଥିଲା? ଏନ୍ ସି ଏଫ୍ 2005 କେଉଁ ଉକ୍ତି ସପକ୍ଷରେ କହିଛି ଏନ୍ ସି ଏଫ୍ 2005? ନା ପିଲା ପରିବେଶରୁ ଅନେକ କଥା ଶିଖିଥାଏ, ପିଲା ଭିତରେ ଭାଷା ଶିକ୍ଷାର ଦକ୍ଷତା ନଥାଏ, ପିଲା ଭିତରେ ଜନ୍ମରୁ ଅନ୍ତର୍ନିହିତ ଭାବେ ଭାଷା ଜ୍ଞାନ ପାଇଁ ସମ୍ଭାବ୍ୟ ଦକ୍ଷତା ରହିଛି, ନା ଶିକ୍ଷକ କେବଳ ପିଲାଙ୍କୁ ଭାଷା ଜ୍ଞାନ ଦେଇପାରିବ? ତ ଏନ୍ ସି ଏଫ୍ 2005 ଆମର କ'ଣ କହୁଛି ନା ପିଲା ଭିତରେ ଜନ୍ମରୁ ହିଁ ଅନ୍ତର୍ନିହିତ ଭାବରେ ପ୍ରତିଭା ଥାଏ, ଯେଉଁଟା ତାକୁ ଭାଷା ଜ୍ଞାନରେ ସାହାଯ୍ୟ କରିଥାଏ। ଅପସନ୍ ନମ୍ବର ସି ବି କହୁଛି, ହେଲା। ଆଉ ତା ସହିତ ପିଲା ପରିବେଶରୁ ଅନେକ କଥା ମଧ୍ୟ ଶିଖି ବି ଥାଏ, ନୁହେଁ କି? ତ ଏଠି କିନ୍ତୁ correct answer option number C ହେବ, ହେଲା। କାରଣ ଭାଷା ଶିକ୍ଷଣ କଥା ଏଠି କହିଛି, ତ ସେଥିପାଇଁ, ହେଲା। ତ ଇଏ ଥିଲା କ୍ୱେଶ୍ଚନ୍ ଯାହା ଆମେ ଆଲୋଚନା କଲେ। ଡାଉଟ୍ ଥିଲେ ଆପଣ କମେଣ୍ଟ ସେକ୍ସନ୍ ଲେଖିପାରିବେ।